नमस्कार मु ज्ञानदर्शी स्वागत करुच्छ मंथन कार्यक्रम को दर्शक बंधु आप जानते जो भाई भाव में मेट को नहीं गोटे पर गोटे कथा आसुच्छ एवं केते बेले मेंट हबो बोली चर्चा होची पुण किसी समय पर मेंट हबनी बोली सुना होची ये समय रे जो राजनैतिक माहौल जो भाई रही वर्तमान गोटे पटे पूरा राज्य जिते निर्वाचन कोड ऑफ कंडक्ट लागू हो सारा और सब गोटे पूरा स्थानुता देखा दे गाँ टू सहर पर्यंत कौट से भाई सरगर्म माहौल ना कहीं केवल एथपाई दायी कर मेट को नहीं कहीं जो दुई प्रमुख दल गोटे सरकारी दल और गोटे विरोधी दल प्रमुख विरोधी दल जी रही बीजेपी और बीजेडी मध्य जो मेट हवा नहीं आलोचना होती दिल्ली ठूँ आरंभ कर पल्ली पर्यंत जो चर्चा होते कौटिना कौटी गोटे राजनैतिक स्थानुता बर्तमान ओडिशा देखाई तेज तमाम प्रसंग आज आलोचना करा आम सहित अच्छा कंग्रेस मुखपात्र नलीन नायक अच्छा मानस बस्ती अच्छा बीजेडी नेता भाव से आम सहित जोड़ी हे प्रथम आरंभ करने चाहिए मानस बाबू ठूँ कहीं जेहेतु बीजेडी नेता से बीजेडी भित्तर खबर हुए तो जानते मानस बाबू जो मेट कथा कहुच्छी बर्तमान कौन तरह स्थिति मेट हम कि ना जदि हम के घोषणा हम शुणु ये विजु जनता दल जेहेतु निर्वाचन लड़ी गणतंत्र महापर्व निर्वाचन तारीख लड़ी घोषणा हो सारी निर्वाचन कमिशन कर सारी कौ कौ दिन निर्वाचन हम ओडिशा चार पर्यायर ये विजु जनता दल 365 दिन अलरेडी निर्वाचन जिते बड़े से प्रस्तुत है निर्वाचन पर प्रत्येक दिन आम समीक्षा बैठक बस पर्यवेक्षक मान को डका नवीन निवास आम नवीन पट्टनायक नवीन निवास डका आमर विजु जनता दल सभापति घर को तेणु से प्रत्येक दिन आम कोरापुटर नवरंगपुर पर्याय जो थिला स्थिति परीक्षा कर जिलार आपत देखिए पूरीर करागला आज भी कर गाँव में स्थित होेतु 24 वर्ष है विजु जनता दल लोक मान सहित अच्छी सब प्रकार ग्यारंटी देखें नवीन ग्यारंटी आप स्वास्थ्य क्षेत्र में देखूँ आपत विजु स्वास्थ्य कल्याण कार्ड समस्त घरे मेट क्या हाँ मेट जी शुणु मेट सहित विजु जनता दल शुणु विजु जनता दल मेट उपर के किसी बयानबाजी कराएनि आमर वरिष्ठ नेता देवी मिश्र कहते कौन कहते जिते बड़े विकासपार जहाँ स्वार्थ हम ताप विजु जनता दल आउ जन जो वरिष्ठ नेता कार्तिक पांड्यान कौन कहले जहाँ देशर बृहत्तर मोदी भल परिस्थित अच्छी जो बीजेपी भी जीति पार तार बाटे देश में कितु ये भी नवीन पट्टनायक आम ओडिशार भी विजु जनता दल तार जीति पार सरकार भी गठी गठन हो पार नवीन पट्टनायक षष्ठ थर भी मुख्यमंत्री भी इतिहास रचिवे कथा लोक मैंने स्थिर करछन मेंट सहित आम कि जानू मेंट विषय में मुझे किसी कही पारिनी कहीं मेंट विषय में मुझे जानी विजु जनता दल प्रत्येक दिन लोक जबार अच्छी लोक कम करे आप देखिए आम जो पदयात्रा गोटे आशायी बोध अच्छा गोटे आठ गोटर बोध निर्वाचन लड़ाई शुणु मुझ तो निश्चित आशा है दीर्घ दिन है जब विजु जनता दल गठन बेलू मोर गुरु होती नवीन पट्टनायक मु नवीन पट्टनायक से नीति आदर्श मानी आज पर्यटन लोक सहित अच्छी आठ गड़ तिगिरी प्रत्येक दिन गाँ गहली ठू नहीं साई बस्ती नहीं वार्ड पर्यटन कम कर स्थित नवीन पट्टनायक सहित अच्छी लोक मेट विषय शुणु कौटी कौटी ना कौटी मेट विषय किए कौन आलोचना मेट जेहतु चर्चा होती हाँ शुणु मुझे कथा इटि परिया मार्केट नहीं चाहा खटी सामाजिक गणमाध्यम नहीं गणमाध्यम प्रत्येक दिन मेंटो विषय आलोचना है मेंटो विषय कौन आलोचना है कौन स्थिति रही तार ठिकना समय ठिकना उत्तर दिजिव देशर उन्नति राज्यर विकास राज्यर उन्नति जहाँ संभव ताही नवीन पट्टनायक जितेबाला आठगड़ तेगिरीयार लोक मैंने जो मैंने कर्मी मैंने हूँ कि साधारण लोक मैंने हूँ बुद्धिजीवी हूँ जितेबाला मानस बस्ती पचारे जे आज्ञा कौन होमती गोटे आम शुणा पाँच मेट कथा आप कौन उत्तर दे आम भी कहे से ही कथा आम भी शुणु आपण मैंने जहाँ शुनी मुझे आपको कहली चा खटी टू नहीं परिया मार्केट नहीं सामाजिक गणमाध्यम गणमाध्यम जो सबूत से ही चर्चा चलती दीर्घ 15 दिन है ठिकना समय ठिकना उत्तर लोक मिल जाए ये गणमाध्यम मिल सामाजिक गणमाध्यम मिल आपत ही देखिए कथा हूँ लोक मैंने स्थिर कर सारी आउ गोटे कथ कही विजु जनता दल को नवीन पट्टनायक भोट देवे नवीन पट्टनायक इतिहास रचिवे ओडियार जड़े लोक ओडिशार जहाँ विकास हम ओडिया लोक जहाँ भल हम तापाई नवीन पट्टनायक निष्पत्ति अतीत बोलते अनेक निर्वाचन देखी जितेबाला निर्वाचन आदर्श आचरण विधि जो लागू हुए मॉडल कोड ऑफ कंडक्ट जो लागू हुए परवर्त समय कमी माहौल थाए विशेषकर राज्य में हूँ कि पर्टिकुला निर्दिष्ट अंचल कथ कहतु जो भाई माहौल थाए से माहौल आपड़ देखुंत
ଶୁଣନ୍ତୁ, ସେ ଯେଉଁ ମାହାଲ କଥା କହୁଛନ୍ତି, ସେତେବେଳେ ଯେଉଁ 10-15 ବର୍ଷ ତଳେ କି 20 ବର୍ଷ ତଳେ ଯେଉଁ ଇଲେକ୍ସନର ରଣକୌଶଳ ଥିଲା, ଇଲେକ୍ସନର ସିଷ୍ଟମ ଥିଲା, ଏବେ ତା ବଦଳି ଯାଇଛି। ତା କାରଣ ହେଉଛି ଏବେ ଗାଡ଼ି ଘୋଡ଼ା ବଢ଼ିଗଲା, ସାମାଜିକ ଗଣମାଧ୍ୟମ ବଢ଼ିଗଲା, ହ୍ୱାଟ୍ସଅପ୍ ବଢ଼ିଗଲା, ମୋବାଇଲ ବଢ଼ିଗଲା, ଏଇସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚ ହେଇଗଲା। ଗଣମାଧ୍ୟମରେ ସେତେବେଳେ କ'ଣ କି ଆମେ ଯେତେବେଳେ ଗୋଟେ ଲୋକକୁ ଖୋଜିବା ପାଇଁ ତା ଘର ପାଖରେ ଯାଇକି ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ଗାଁ ଗହଳିରେ ଦେଖନ୍ତୁ କି ସହରରେ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଘରେ ଗୋଟେ ଗୋଟେ 2019ରେ ବି ଏମିତି ସ୍ଥାଣୁତା ଥିଲା, ସ୍ଥାଣୁତା ନାହିଁ, ଲୋକମାନେ ତାଙ୍କ ବାଟରେ ଅଛନ୍ତି, ଲୋକଙ୍କ ପାଖକୁ ନିର୍ବାଚନ ମାହୋଲ ବି ଅଲରେଡି ଚାଲିଛି, ଲୋକମାନେ ନିଜ ନିଜ ରଣକୌଶଳ କରୁଛନ୍ତି, ପ୍ରତ୍ୟେକ ନିର୍ବାଚନ ଦଳମାନେ ତାଙ୍କର ରଣକୌଶଳ କରୁଛନ୍ତି। ବିଜୁ ଜନତା ଦଳ ସର୍ବାଧିକ ସବୁଦିନ ତାର ସମୀକ୍ଷା ବୈଠକ ରଖିଛି, ଆଜି ଡକେଇଛି ଆସ୍କା ଏବଂ ବରହମପୁର ଭୁବନେଶ୍ୱର। ଆପଣ ଏବେ ବି ଆଠଗଡ଼ ତିଗିରାରେ ବୁଲୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି? ନାଇଁ, ଏବେ ବି ଆମେ ଯାଇକି ମଝିରେ ମଝିରେ ଯାଇକି ଯେଉଁ କାଲି ଯାଇଥିଲୁ ଅଷ୍ଟପ୍ରହରୀ, ଦୁଇଟା ଯାଇଥିଲୁ କାଲି ଅଷ୍ଟପ୍ରହରୀ, ଯେଉଁ କାହାର ଖବର ଦେଇଥିଲେ ଯେ ଆମ ଅଷ୍ଟପ୍ରହରୀ ଯୋଗ ଦିଅନ୍ତୁ, ଆମେ ଯାଇଥିଲୁ। ଏବେ 4 ଦିନ ତଳେ ଗୋଟେ କ୍ରିକେଟ ଖେଳକୁ ଯାଇଥିଲୁ, ଯେଉଁଠି ଯେ ଖୋଜୁଛି ସେତେବେଳେ ଆମେ ଯାଇ ପହଞ୍ଚୁଛୁ। ଏବଂ ବିଜୁ ଜନତା ଦଳ ସାଧାରଣ ଭାବରେ, ମୁଁ ଖାଲି ଆଠଗଡ଼ ତିଗିରା ନାହିଁ, ସାରା ଓଡ଼ିଶାରେ ଲୋକମାନେ ସ୍ଥିର କରିସାରିଛନ୍ତି ନବୀନ ପଟ୍ଟନାୟକ ଭୋଟ ଦେବେ, ନବୀନ ପଟ୍ଟନାୟକ ଇତିହାସ ରଚିବେ, ରେକର୍ଡ ଭୋଟ କରିବେ। ନବୀନ ପଟ୍ଟନାୟକ ନଳିନ ବାବୁ, ଆପଣ କାହାକୁ ଅପେକ୍ଷା କରିଛନ୍ତି? ଯେତେବେଳେ ମେଣ୍ଟ କଥା କୁହାଯାଉଛି, ବିଜେପି ବିଜେଡ଼ି ମେଣ୍ଟକୁ ନେଇ ଗୋଟେ ଚର୍ଚ୍ଚା ଚାଲୁଛି, ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସେତେବେଳେ କଂଗ୍ରେସ ମଧ୍ୟ ମେଣ୍ଟକୁ ଅପେକ୍ଷା କରିଛି? ନାଇଁ, କଂଗ୍ରେସ ଦଳ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛି। ଗତକାଲି ଆପଣ ଦେଖିବେ, ଯଦି ଆମର ଯିଏ ସାଂଗଠନିକ ପ୍ରଭାରୀ ଯିଏ ଅଛନ୍ତି କେସି ବେଣୁଗୋପାଳ, ଜେନେରାଲ ସେକ୍ରେଟାରୀ ଆଇସିସି, ତାଙ୍କ ଉପସ୍ଥିତିରେ ଗୋଟେ ବୈଠକ କାଲି ବସିଥିଲା। ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସି ସଭାପତି ଶ୍ରୀ ଶରଦ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଯେଉଁମାନେ ଆମର ଆସେମ୍ବଲି ଅବଜର୍ଭର ମଧ୍ୟ ଆଇସିସି ତରଫରୁ ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଗୋଟେ କାଲି ବୈଠକ ବସିଥିଲା। ଏବଂ ଓଡ଼ିଶାରେ ନିର୍ବାଚନ କେମିତି ପରିଚାଳନା ହେବ, କେମିତି ପ୍ରଚାର କାର୍ଯ୍ୟକ୍ରମ ହେବ, ଏବଂ ଆମେ ମଧ୍ୟ ଯେଉଁ ମେଣ୍ଟ ଆଲୋଚନା ହେଉଛି, ଗଣମାଧ୍ୟମରେ ହେଉଛି, ନେତାମାନେ ମତମନ୍ତବ୍ୟ ଦେଉଛନ୍ତି, ଉଭୟ ଦଳର, ବିଜେଡ଼ିର ଦେଉଛନ୍ତି, ବିଜେପିର ବି ଦେଉଛନ୍ତି, ଆମେ ଗୋଟେ ପଲିଟିକାଲ ପାର୍ଟି ହିସାବରେ ତା ଉପରେ ନଜର ରଖିଛୁ। ନିଶ୍ଚିତ ଭାବେ ଏଆଇସିସିର ନଜରରେ ମଧ୍ୟ ଓଡ଼ିଶା ରହିଛି, ପୁରା ଫୋକସ୍ରେ ମଧ୍ୟ ରହିଛି। ଯେଉଁ ହିସାବରେ ମେଣ୍ଟ ହେବ, ସେହି ହିସାବରେ ଆମେ ନିର୍ବାଚନକୁ ମଧ୍ୟ ଆଗକୁ ଆଣିବୁ। ଏବଂ ବଡ଼ କଥା ହେଉଛି, ଏ ମେଣ୍ଟର ଆବଶ୍ୟକତା କାହିଁକି ପଡ଼ିଲା? ଯଦି ଗଣତନ୍ତ୍ରରେ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ, ମୁଁ ଆଉ ଥରେ କହିବା ପାଇଁ, ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଯଦି ଏକାଠି ହୋଇଯିବେ, ତାହେଲେ ସେ ରାଜ୍ୟରେ ଗଣତନ୍ତ୍ର ରହିପାରିବ ନାହିଁ। ଯେଉଁ 90 ଲକ୍ଷ ବା 92 ଲକ୍ଷ ଭୋଟ ପାଇକରି ବିଜେପି ଏଠି ଦ୍ୱିତୀୟ ଦଳ ହୋଇଥିଲା ବା ମୁଖ୍ୟ ବିରୋଧୀ ଦଳ ହୋଇଥିଲା, ସେମାନେ ଆଜି ସେ ଲୋକମାନଙ୍କୁ କ'ଣ ଜବାବ ଦେବେ? ଏ ଭୋଟ ତ ଥିଲା ନବୀନ ପଟ୍ଟନାୟକଙ୍କ ବିରୋଧରେ, ଏ ଭୋଟ ଥିଲା ସରକାରର ବିରୋଧରେ। ଯଦି ସରକାରର ବିରୋଧରେ ଭୋଟ ପାଇ ଗୋଟେ ରାଜନୈତିକ ଦଳ ସେହି ଦଳ ସହିତ ସମଝୋତା କରୁଛି, କ'ଣ ପାଇଁ ଏ ସମଝୋତା ହେଉଛି? ଏ ସମଝୋତା ପାୱାର ପାଇଁ, ଏ ସମଝୋତା ଚେୟାର ପାଇଁ। ନବୀନ ପଟ୍ଟନାୟକ ସେ କେମିତି ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ଚେୟାରରେ ବସିବେ, ସେଥିପାଇଁ ତ ଏ ମେଣ୍ଟ ହେଉଛି। ଏ ମେଣ୍ଟର ସ୍ୱାର୍ଥ କଥା ମଧ୍ୟ ଗୋଟେ ଅଧିକ କୁହାଯାଉଛି। ଦେଖନ୍ତୁ, ଓଡ଼ିଶାର ଯଦି ବୃହତ୍ତର ସ୍ୱାର୍ଥ ଥିଲା, ତାହେଲେ 2009 ମସିହାରେ ଆପଣ ଯାହାକୁ ସାମ୍ପ୍ରଦାୟିକତାବାଦର ଛିଟା ଲଗେଇକିରି ମେଣ୍ଟରୁ ବାହାର କରିଦେଇଥିଲେ, ତାଙ୍କୁ ଅଲଗା କରିଥିଲେ, ଆଜି 2024ରେ 15 ବର୍ଷ ପରେ କାହିଁକି ମନେ ପଡ଼ୁଛି? ଯଦି ଦେଶର ବୃହତ୍ ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା ଆସୁଥିଲା, ତାହେଲେ 2009 ମସିହାରେ ମେଣ୍ଟ ଭାଙ୍ଗିନଥାନ୍ତା। 2014 ମସିହାରେ ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, 2014 ମସିହାରେ ତ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ପୁଣି ଆପଣ ମେଣ୍ଟ କରିପାରିଥାନ୍ତେ, କିନ୍ତୁ 2014 ମସିହାରେ ହେଲା ନାହିଁ। 2019 ମସିହାର ଏହି ସମୟରେ ଯଦି ମୁଁ କହିବି, ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସମୟ ହେଉ, ତା ପୂର୍ବର ସମୟ ହେଉ, ସେତେବେଳେ ନରେନ୍ଦ୍ର ମୋଦି ଆସି କ'ଣ ଭାଷଣ ଦେଉଥିଲେ? ଅମିତ ଶାହା ଆସି କ'ଣ ଭାଷଣ ଦେଉଥିଲେ? ଓଡ଼ା ଟ୍ରାନ୍ସଫର୍ମର କହୁଥିଲେ, ଉଖାଡ଼କେ ଫେକ୍ ଦେବ ବଙ୍ଗୋପସାଗର ମେ କହୁଥିଲେ। ତେଣୁ ସେମାନେ ଆଜି କ'ଣ କରୁଛନ୍ତି? ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ କଂଗ୍ରେସ ମେଣ୍ଟ ହେଲେ ଫାଇଦାର ରହିବ ନା ମେଣ୍ଟ ନହେଲେ ଫାଇଦାର ରହିବ? ନିଶ୍ଚିତ ଭାବେ କଂଗ୍ରେସ ଦଳ ମେଣ୍ଟ ହଉ କିମ୍ବା ନ ହଉ, କଂଗ୍ରେସ ଦଳର ହିଁ ବିଜୟ ହବ। ଏ ଯେଉଁ ଚର୍ଚ୍ଚା ହେଇଛି, ଆପଣ ଅପେକ୍ଷା କରୁଛନ୍ତି ପୁରା ମେଣ୍ଟକୁ? ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବୁ। ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମେ ବିରୋଧୀ ଦଳକୁ ନଜର ଦେବୁ ନା, ଆମେ ତ ତାଙ୍କୁ ହାଲକାରେ ନବୁ ନାହିଁ। ଠିକ ଅଛି, ତାଙ୍କର କ'ଣ ରହୁଛି ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜିକୁ ଆମେ ଦେଖିବୁ। ବିଜୁ ଜନତା ଦଳର ଯିଏ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ'ଣ କହିଲେ, ଆମ ପାଖରେ 10,000 ଉର୍ଦ୍ଧ୍ୱ ଆଶାୟୀ ଅଛନ୍ତି, ନିର୍ବାଚନ ଲଢ଼ିବେ 147+21, ଆଉ ଅନ୍ୟମାନେ କୁଆଡ଼େ ଯିବେ? କଂଗ୍ରେସ ତେଣୁ କ୍ରାଇସିସ୍ ମ୍ୟାନେଜମେଣ୍ଟ କରାଯିବ। ରାଜନୈତିକ ଦଳରେ ଆମେମାନେ ଅଛେ, ୱିନେବିଲିଟି ଇଜ୍ ଦ ଓନ୍ଲି କ୍ରାଇଟେରିଆ ଟୁ ୱିନ୍ ଦ ଇଲେକ୍ସନ। ତେଣୁ ଆମେ କଂଗ୍ରେସ କେମିତି ଇଲେକ୍ସନ୍ ଜିତିବ, ତା ପାଇଁ ଆମେ ପ୍ରସ୍ତୁତି କରୁଛୁ। ଆମ ପାଖରେ ପ୍ରାର୍ଥୀତ୍ୱର ଅଭାବ ନାହିଁ, ଆମ ପାଖରେ ସାଂଗଠନିକ ଗାଁ ଗଣ୍ଡା ଯାଏ ଲୋକ ଅଛନ୍ତି, ବୁଥ୍ ପର୍ଯ୍ୟନ୍ତ ଲୋକ ଅଛନ୍ତି। ତେଣୁ ଏ ଯେଉଁ ମେଣ୍ଟଟି ହେଉଛି, ଆପଣ ଦେଖିଲେ ଭିକେ ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ ରାଇଜିଂ ସମିଟ୍ News 18ରେ, ସିଏ ମଧ୍ୟ କ'ଣ କହିଲେ, ବିକାଶ ପୁରୁଷ ବୋଲି କହିଲେ ନରେନ୍ଦ୍ର ମୋଦିଙ୍କୁ, ଷ୍ଟେଟ୍ସମ୍ୟାନ୍ ବୋଲି କହିଲେ। ତେଣୁ ବିଜୁ ଜନତା ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଯାହାଙ୍କୁ ଫେକୁ କହୁଥିଲେ ତାକୁ ଭିକେ ପାଣ୍ଡିଆନ ଷ୍ଟେଟ୍ସମ୍ୟାନ୍ କହିଲେ, ବିକାଶ ପୁରୁଷ କହିଲେ, ତାହେଲେ ତାଙ୍କୁ ଆଉ ଗ୍ରହଣ କରିବେ କି ଲୋକ? ଯଦି ମେଣ୍ଟ ନ ହୁଏ, ପୁଣି ବିଜେପିକୁ ବିଜେଡ଼ିକୁ ଲୋକ ଗ୍ରହଣ କରିବେ କି? ଏବଂ ଯେଉଁ ନବୀନ ପଟ୍ଟନାୟକଙ୍କୁ ଏବଂ ଯେଉଁ ବିଜୁ ଜନତା ଦଳକୁ କ'ଣ କୁହାଯାଉଥିଲା, ଏଠି ଏ ଦୁର୍ନୀତିର ପାହାଡ଼ ଉପରେ ବସିଛନ୍ତି,
ଦୁର୍ନୀତିର ସବୁ ସୀମା ପାର କରିଯାଇଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ କଥା ଆଉ ବିଜେପି କହିପାରିବ କି? ଏବଂ ବଡ଼ କଥା ହେଉଛି ନବୀନ ବାବୁ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେୟାରକୁ ବଞ୍ଚାଇବେ ଏବଂ ପ୍ରଧାନମନ୍ତ୍ରୀ କେମିତି ନବୀନ ବାବୁଙ୍କ ଚେୟାର ବଞ୍ଚାଇବେ, ସେ ପାଇଁ ହେଉଛି ମେଣ୍ଟ। ଏ ମେଣ୍ଟ ଅପବିତ୍ର ମେଣ୍ଟ, ଏ ମେଣ୍ଟ ଅସାଧୁ ମେଣ୍ଟ, ଏହା ଏହି ଯେଉଁ ମେଣ୍ଟ ହେଉଛି ଏହା ଓଡ଼ିଶା ବିରୋଧୀ ମେଣ୍ଟ। ଓଡ଼ିଶାର କୌଣସି ଗୋଟିଏ ବିଜୁ ଜନତା ଦଳର ଓ ଭାରତୀୟ ଜନତା ପାର୍ଟିର କର୍ମୀକୁ ଆପଣ ପଚାରିଲେ ସେ ମେଣ୍ଟକୁ ଗ୍ରହଣ କରିବେ କି? କେହି ଗ୍ରହଣ କରିବେ ନାହିଁ। କେଉଁମାନେ କଥା କହୁଛନ୍ତି, କିଛି ଅଣଓଡ଼ିଆ ଅଫିସର ଅଛନ୍ତି, କିଛି ଖଣି ମାଫିଆ ଅଶ୍ୱିନୀ ବୈଷ୍ଣବ ପ୍ରଭାକରନ ଅଛନ୍ତି, ଯେଉଁମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଓଡ଼ିଶାର ଖଣିଜ ସମ୍ପଦ ଉପରେ, ସେମାନେ ମିଳିମିଶି ଲୁଟ୍ କରିବା ପାଇଁ ଏ ମେଣ୍ଟଟି ହେଉଛି। ଏ ମେଣ୍ଟ ଓଡ଼ିଆ ବିରୋଧୀ ମେଣ୍ଟ। ଓଡ଼ିଆରେ ଓଡ଼ିଶାରେ ଓଡ଼ିଆ ଲୋକର ଆତ୍ମସମ୍ମାନ ନାହିଁ, ଆତ୍ମସମ୍ମାନକୁ କ୍ଷୁର୍ଣ୍ଣ କରାଯାଉଛି, ଓଡ଼ିଶା ଯେଉଁ ଗ୍ୟାରେଣ୍ଟି କଥା କୁହାଯାଉଛି। ଠିକ୍ ଅଛି, ଠିକ୍ ଅଛି ଦିଦି, ମେଣ୍ଟ ଓଡ଼ିଶା ବିରୋଧୀ ଏଇ ମେଣ୍ଟ, ଏଇ ଯେଉଁ ବାର୍ତ୍ତା କଂଗ୍ରେସ କ'ଣ କେବଳ କଂଗ୍ରେସ ଭବନରେ ହେଉ କିମ୍ବା ଗଣମାଧ୍ୟମ ସାମ୍ନାରେ କହି ଏଭଳି ଏକ ମାହୋଲ ସୃଷ୍ଟି କରିବ ନା? ଗାଁ ଗାଁ ଯାଇ ଲୋକଙ୍କ ପାଖକୁ ଯାଇକି ବାର୍ତ୍ତା ଦେଇକି ଗୋଟେ ମାହୋଲ ବନେଇବ? କାରଣ ଆମେ ତ ଦେଖିପାରୁନୁ ମାହୋଲ ବନେଇବାର। ଆପଣ ଦେଖିବେ ଜୟପୁରରେ ଗୋଟେ ବଡ଼ ମିଟିଂ ଆମର ହେଇଥିଲା, ଦୁଇ ଦିନ ତଳେ ବାଲେଶ୍ୱର ସିମୁଳିଆଠାରେ ମିଟିଂ ହୋଇଥିଲା, ଆସନ୍ତାକାଲି ନୂଆପଡ଼ାରେ ଗୋଟେ ବଡ଼ ମିଟିଂ ହେଉଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବଡ଼ ସମାବେଶ ଓଡ଼ିଶାରେ ହୋଇଥିଲା। ତେଣୁ ଆମେ ପ୍ରତିଟି ଜାଗାରେ କାର୍ଯ୍ୟକ୍ରମ କରୁଛୁ, ଆମକୁ ମିଡ଼ିଆ ଦେଖାଉ ନ ଦେଖାଉ ସାମାଜିକ ଗଣମାଧ୍ୟମ ଆମେ ନିଜେ ପୋଷ୍ଟ କରୁଛୁ, ଏବଂ କଂଗ୍ରେସ ପାର୍ଟି ନିର୍ବାଚନକୁ ନେଇ ସିରିୟସ୍ ଅଛି। ଦୀର୍ଘ 24 ବର୍ଷ ଧରି ଆମର କଂଗ୍ରେସର କ୍ୟାଡରମାନେ ଆଜି ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି ଆମେ କେମିତି ସରକାରକୁ ଫେରିବୁ। ଆମର ଏ ଲଢ଼େଇ ଓଡ଼ିଶାବାସୀଙ୍କର ହକ୍ ପାଇଁ, ଓଡ଼ିଶାବାସୀଙ୍କର ଅଧିକାର ପାଇଁ, ଏବଂ ଓଡ଼ିଶାର ଯୁବକଟି ଆଜି କେଉଁଠି ଅଛି, ଓଡ଼ିଶାର ଛାତ୍ରଟି ଆଜି କେଉଁଠି ଅଛି? 30 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଯଦି ଆପଣଙ୍କ ଦଳର ଏମିତି ଗୋଟେ ଭିଜନ ରହୁଛି ଆଉ ଆପଣଙ୍କ ଦଳର ଏମିତି କାର୍ଯ୍ୟକ୍ରମ ମାରାଥନ କାର୍ଯ୍ୟକ୍ରମ ହେଉଛି, ଦଳ ଉପରେ ଲୋକଙ୍କର ଆସ୍ଥାଭାଜନ ବଢ଼ୁଛି, ତାହେଲେ ସେଠି ବାପି ସରକାରଙ୍କ ଭଳି ନେତା, ସେଠି ଅଧିରାଜ ପାଣିଗ୍ରାହୀଙ୍କ ଭଳି ନେତା, ଅଂଶୁମାନ ମହାନ୍ତିଙ୍କ ଭଳି ନେତା କାହିଁକି ଦଳ ଛାଡ଼ୁଛନ୍ତି? କ'ଣ ଦଳର ଅସୁବିଧା ହେଉଛି? ଗୋଟିଏ ପାର୍ଟକୁ ଦେଖାଉଛନ୍ତି ଯେ କଂଗ୍ରେସ ଛାଡ଼ିଛନ୍ତି କେଉଁମାନେ, କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି ମଧ୍ୟ ଅନେକ, ତା ବଦଳରେ ପାଇଛି କ'ଣ, କାହାକୁ ଯୋଡ଼ିଛି ଦଳ? ନିଶ୍ଚିନ୍ତ ମୁଁ ସେ ପଏଣ୍ଟକୁ ମଧ୍ୟ ଆସୁଛି। ବିଜୁ ଜନତା ଦଳର ଯିଏ 2009ରେ ଏମ୍ପି ଥିଲେ, 2014ରେ ଯିଏ ଏମ୍ପି ଥିଲେ କେନ୍ଦୁଝର, ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ କମାଙ୍ଗ କଂଗ୍ରେସକୁ ଫେରିଛନ୍ତି, ପୂର୍ବତନ ଏମ୍ଏଲ୍ଏମାନେ ଫେରୁଛନ୍ତି, ଆମର ଯିଏ ଏକ୍ସ୍ଏମ୍ଏଲ୍ଏ ଏକ୍ସ୍ଏମ୍ପି ବହୁତ ଲିଡର କଂଗ୍ରେସ ମଧ୍ୟ ଯୋଗ ଦେଉଛନ୍ତି, ଏବଂ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ିଛନ୍ତି। ତାଙ୍କର ମନ୍ତବ୍ୟ ଆପଣ ଶୁଣନ୍ତୁ, ସେ କଂଗ୍ରେସ ଦଳ ଛାଡ଼ିଛନ୍ତି, କଂଗ୍ରେସକୁ କିଛି କହିଛନ୍ତି କି? ସେ ଯଦି ବି ଆଜି ଯାହା ହେଇଛନ୍ତି ସେ ତ କହୁଛନ୍ତି ମୁଁ କଂଗ୍ରେସ ପାଇଁ ହେଇଛି। ତେଣୁ ବଡ଼ କଥା ହେଉଛି ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ଲଢ଼ିବ, କେଉଁଠି ନା କେଉଁଠି ଗୋଟେ ବିଶ୍ୱସନୀୟତା ହରଉଛି କି ଦଳ? କାହିଁକି ଗୋଟେ ଷ୍ଟାଣ୍ଡିଂ ଏମ୍ଏଲ୍ ଯେତେବେଳେ ସେ ଅଛନ୍ତି ଯେତେବେଳେ ଯାଉଛନ୍ତି ଗୋଟେ ବାର୍ତ୍ତା କ'ଣ ଯାଉଛି ଏହାଦ୍ୱାରା? ନାଇଁ ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି ଯଦି କଂଗ୍ରେସ ଦଳ ଛାଡ଼ୁଛନ୍ତି କଂଗ୍ରେସ ଦଳ ଉପରେ ପ୍ରଭାବ ପଡ଼ିବ, ଆମେ ତାକୁ କେହି ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଯଦି ନିର୍ବାଚନରେ ଜିତିବା ପାଇଁ ଏବଂ ନିଜର ରାଜନୈତିକ ପୃଷ୍ଠଭୂମିକୁ ଦୃଢ଼ୀଭୂତ କରିବା ପାଇଁ କୌଣସି ରାଜନୈତିକ ଦଳ କିଏ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛି, ତାହା ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଛଡ଼ା ଆଉ କିଛି କହିପାରିବା ନାହିଁ। ଏବଂ ବଡ଼ କଥା ହେଉଛି ଏ ଯେଉଁ ଲଢ଼େଇ ଚାଲିଛି ଓଡ଼ିଶା ଓ ଓଡ଼ିଆର ଅସ୍ମିତା ପାଇଁ, ଏ ଲଢ଼େଇରେ ଯିଏ ନିର୍ଣ୍ଣାୟକ ଭୂମିକା ନେବ ସିଏ ହିଁ କଂଗ୍ରେସ ଦଳରେ ରହିପାରିବେ। କଂଗ୍ରେସ ଦଳ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ବିରୋଧୀ ଦଳରେ ଅଛି, ତଥାପି ଆମେମାନେ ଏମିତି ନେତା ତିଆରି କରୁଛୁ ଯାହାର ଆଶ୍ରା ଆଜି ବିଜୁ ଜନତା ଦଳ ନେଉଛି, ଯାହାର ଆଶ୍ରା ଆଜି ଭାରତୀୟ ଜନତା ପାର୍ଟି ନେଉଛି। 2017 ମସିହାର ପରେ ଆପଣ ଦେଖିବେ 2019 ମସିହାରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁଠି ଠିଆ ହେଇଛି ସେ ତ ସବୁ କଂଗ୍ରେସ ଦଳର ନେତାଙ୍କୁ ନେଇକି ଠିଆ ହେଇଛି। ତାଙ୍କ ଦଳର କେଉଁ ଗୋଟିଏ ନେତା କୁହନ୍ତୁ ଯେଉଁମାନେ 60,000 ଭୋଟ ପାଉଥିଲେ? 2009 ମସିହାରେ ତାଙ୍କର କିଛି ନଥିଲା, ଏମାନେ ଅମାନତ ପଥେ ରହୁନଥିଲା। ତେଣୁ କଂଗ୍ରେସ ଦଳ ନେତା ତିଆରି କରିଛି, ନିଶ୍ଚିନ୍ତ ଭାବେ କଂଗ୍ରେସ ପାର୍ଟିର ଅପ୍ ଡାଉନ୍ ଆସିଛି। ଏ ଯେଉଁ ଭାଇଟାଲ ପିରିୟଡ଼ରେ ଯେଉଁମାନେ ଆମ ସହିତ ଅଛନ୍ତି ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ, ଏବଂ ସମସ୍ତଙ୍କୁ ଏକତ୍ରିତ କରି ଏ ଲଢ଼େଇ ହେବ। ଜଣେ ବିଜେଡ଼ି ଆଉ ବିଜେପି ଏକାଠି ହୋଇଛନ୍ତି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଆମେ ଆରମ୍ଭରୁ କହିଛୁ, ଗଣମାଧ୍ୟମରେ କହିଛୁ, ଆମକୁ ମଜାକ ଉଡ଼ିଆ ଯାଇଛି ଯିଏ କ'ଣ ବାହାଘର କରିଦେଲେ। ଆଜି ତ ସମସ୍ତଙ୍କ ସାମ୍ନାରେ ଚିତ୍ର ସ୍ପଷ୍ଟ ହୋଇଗଲା, ଏ ବାହାଘର ଆମେ ଯାହା କରିଥିଲୁ ତାହା ତ ସ୍ପଷ୍ଟ ପ୍ରମାଣିତ କରୁଛି ଏମାନେ ଏକାଠି ଥିଲେ। ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା ପ୍ରାର୍ଥୀ ତ 2-2 ଥର ଯିବା ହଉ କିମ୍ବା କେନ୍ଦ୍ରର ଯେକୌଣସି ବିଲ୍କୁ ସମର୍ଥନ କରିବାକୁ, କେଉଁଠି ନା କେଉଁଠି ଏଇ ଯେଉଁ ବାହାଘର କରି କେବଳ ଆପଣ ସୀମିତ ରହିଗଲେ, ବାହାଘର କଲେ ତାପରେ ଅନ୍ନପ୍ରସନ୍ନ କରିକି ସେତିକି ରହିଗଲେ, କିନ୍ତୁ ଲୋକମାନଙ୍କର ବିଶ୍ୱାସ ଭାଜନ ହବ ଦେଖନ୍ତୁ ବଡ଼ କଥା ହେଉଛି। ପ୍ରତ୍ୟେକ ସେକେଣ୍ଡରେ ମୁଁ ସାଧୁ ହେଉଛି ଆପଣଙ୍କ ପ୍ରଶ୍ନର, 3 ରାଜନୈତିକ ଦଳ ଓଡ଼ିଶାରେ ରାଜନୀତି କରୁଛନ୍ତି। କଂଗ୍ରେସ ଦଳ ପ୍ରଥମ ଦଳ ଯିଏ ଇସ୍ତାହାର ପ୍ରକାଶ କଲା, ଏପର୍ଯ୍ୟନ୍ତ କୌଣସି ଦଳ ଇସ୍ତାହାର ପ୍ରକାଶ କରିପାରୁନି, ଏବଂ ଆମର କ୍ୟାଣ୍ଡିଡେଟ୍କୁ ନେଇକରି ମଧ୍ୟ 2 ସ୍କ୍ରିନିଂ ବୈଠକ ଦିଲ୍ଲୀରେ ବସିସାରିଲାଣି, ଏବଂ ତୃତୀୟ ସ୍କ୍ରିନିଂ ବୈଠକ 28 କିମ୍ବା 29ରେ ବସିବ। ଆମେ ସିରିୟସ୍ ଅଛୁ ଇଲେକ୍ସନ୍କୁ ନେଇକରି, ଆମେ ଓଡ଼ିଶାବାସୀଙ୍କୁ ଆମର ଭିଜନ ଦେଖାଉଛୁ, ଏବଂ ଉଭୟ ଦଳ ଯେମିତି ଓଡ଼ିଶାକୁ କ'ଣ ପ୍ରତାରିତ କରୁଛନ୍ତି ତାର ଚିତ୍ର ମଧ୍ୟ। 147 ବିଧାନସଭା କନ୍ଷ୍ଟିଚୁଏନ୍ସି ରହିଛି, 21 ଲୋକସଭା କ୍ଷେତ୍ର ରହିଛି, କିନ୍ତୁ ଆପଣ ଗୋଟିଏ ମଧ୍ୟ ପ୍ରାର୍ଥୀଙ୍କ ନାଁ ଆପଣ ଘୋଷଣା କରିପାରୁନାହାନ୍ତି, ବାରମ୍ବାର ସ୍କ୍ରିନିଂ କମିଟି ବୈଠକ ବସୁଛି, ସେମାନେ କରୁନାହାନ୍ତି, ସେମାନେ ମେଣ୍ଟ ଉପରେ ଅଛି, ଗୋଟେ ମେଣ୍ଟ ଚର୍ଚ୍ଚା ଅଛି, ଆଲୋଚନା ଅଛି, କେଉଁଠି ନା କେଉଁଠି ମେଣ୍ଟଟା ଗୋଟେ ଅଛି ବୋଲି ତ ସେମାନେ ତାକୁ ସାଇଲେଣ୍ଟ ରହିଛନ୍ତି, କିନ୍ତୁ ଆପଣ ଦଳ କାହିଁକି ସାଇଲେଣ୍ଟ ରହିଛି ତା ବଡ଼ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି ଦେଖନ୍ତୁ, ଯେଉଁଭଳି ଭାବରେ
मानस बाबू कंग्रेस कह कथी बीजेपी हूँ किजेडी हूँ नेता आपण से मैंने कह गले बर्तमान यही जो दुई दल कंग्रेस नेता आणुँच कंग्रेस बर्तमान अपेक्षा कर मेट को कंग्रेस दल रू कई आणुना नवीन पटनायक दीर्घ 24 वर्ष होगा जो लोक सेवा कर भल काम विकसित ओडिशा जो गठन करतर भाव में जो रूपातरित ओडिशार कार्यक्रम आज जो क्षेत्र में देखूँ यदि साधारण बस स्टाण क्षेत्र देखिए ना जो आप दल जो नेता अपेक्षा कर रही वर्ष वर्ष धरी से गोटे गोटे सुजोग मिल गए नुआ विधायक लड़ो कि अन्य दल को लेकिन कैंडिडेट करेंगे राजनीति रणकौशल राजनीतिक सिस्टम एवं निर्वाचन आसिले आयराम गयराम ए दल रु से दल को किसी लोक आसवे सहीटे मना ना से आज घटूनी आह्वान काल घटू जब निर्वाचन गणतंत्र प्रति प्रक्रियाकरण चलती ये कथा हो नवीन पटनायक कथा कहीं जाऊँ नवीन पटनायक जड़े सारा भारत जे कि एक नंबर सरल मुख्यमंत्री सारा भारत देखु नवीन पटनायक छड़ा आउ कौ मुख्यमंत्री नवीन पटनायक भाया चलुंट नवीन पटनायक भाया कम कर नवीन पटनायक भाया कार्यक्रम को मानने जहाँ आम प्रतिश्रुति लोक से ही कार्यक्रम को आम ठीक समय आम के लोक देचु आमर कम हो कथा कहे आम जो कम कर चलचु लाकता देखुं आपत बरमुंडा बस स्टाण जातु कि नेताजी सुभाष चंद्र बोस बस टर्मिनाल कटक जातु से कथा कहूँ नवीन पटनायक कौन करके देखेले जो जगार लोक मैंने असुविधा भोगुते इटि विजु जनता दल को नवीन पटनायक को आदर्श कर नवीन पटनायक कम को प्रशंसा कर कांग्रेस दल रु लोक मैंने बारंबार आसिक जोगदेव ता कारण हूँ नवीन पटनायक नीति नेता सबुथे एक नंबर तेणु समस्त आसिक जोगदेवार यही कारण रोचे नवीन पटनायक नीति आदर्श रही नवीन पटनायक भल कम प्रशंसा करने नवीन पटनायक भल कम को तो चंडीखोल आसते आमर माननीय प्रधानमंत्री जे आसते से नवीन पटनायक को प्रशंसा करी करी गले कहना भल कम को निश्चित प्रशंसा जन कर मुए कि आउ जन हुए प्रधानमंत्री प्रशंसा कले प्रधानमंत्री बाबू को प्रशंसा कले प्रधानमंत्री आपको प्रशंसा करधानमंत्री प्रशंसा कर वार्ता तो पूरा स्पष्ट भाव जा सारी जो आप विकास नारा दौंट मुख्यमंत्री को एम चेहरा को देखुं आपत डेभलपमेंट प्रोजेक्ट कथ हाइलाइट कर तो ये सब भितर कहीं मेट को मेटर किए गला कहीं शुणु मेट गोटे चर्चा चली ये मो कथ चली कि साधारण दल कथ चली मेट चर्चा हाट में चढ़ी दाण्डे गड़ू किसी मना ना किसी ना शुणु ना धुआं मेट चर्चा पूरा कहले आप गणमाध्यम सर्वाधिक कर सामाजिक गणमाध्यम विकास बिजु जनता दल लोक कम करने प्रत्येक दिन आम निर्वाचन समीक्षा कर पर्यवेक्षक मानक डाक मीटिंग करिया कौ कौ निर्वाचन मंडल कौन असुविधा अच्छे सुविधा अच्छे भी तना जो नवीन पटनायक निजे तदारख कर देखुए गणमाम देखुए सामाजिक गणमाम देखुए विजु जनता दल पोस्ट को जातु फेसबुक कथा हूँ नवीन पटनायक आदर्श कर कंग्रेस दल सर्वाधिक लोक आसिक मिसले आपण ना गुड़ा आपड़ कहे अंशुमान महांति हूँ मोनादीपा सर्केल हूँ पारादीपुर आपंकर अधिराज पाणिगे स्टैंडिंग एमएल हूँ से कहते नौ रु नबे नौ रु गोटे कमी गले ना आम दल रु आम शुणु गोटे कथा ढग अच्छी बिलईर बाहर षर चौठी है तड़ाखिया नेता खोजुं शोबु कौटी ये गोटे ढग करछि आम जो मानक तड़ी देइछु जो माने जन माने आंदोलन विरोधी काम करथिले जन विरोधी काम करथिले काम करथिले लोकंकर आपण बाबा आंदोलन को विरोध करथिले माने से अपराधना लोकंर विश्वास भाजन नहला दल रु तड़ा खाई लोकंर विश्वास भाजन और जो प्रतिश्रुति नवीन पटनायक नीति आदर्श गोटे क्षुण्ण कला से आम तड़ी देखु सीए जाकर कौ दल में मिसले कांग्रेस दल से दल भल नेता तेणु कथा हूँ विजु जनता दल आदर्श शुणु मुझे आम दल में मिशंट कि आम दल मोनीदीपा जन समाजसेवी पारादीपर मोनादीपा सर्कल मिशंता उठाऊ सीए जानते दल अच्छा कि आम दल आम दल पारादीपर जड़े समाजसेवी महिला समाजसेवी जे कि भल से पारादीप कम कर मोनादीपा सर्कल मिशिले कथा जानते से विषय मुझे जाणी ना मुझे जाणी दल कथ दल कथ कार्यक्रम मुझे कथ जानी आपण मैंने जानते आप कहते बापी, बापी, बापी कांग्रेस नहीं सी कौट
ଜାଣିଛନ୍ତି ସିଏ ତାଙ୍କ କଥା କହିବେ, ସିଏ ତାଙ୍କ ମନ୍ତବ୍ୟ ଦେବେ, ଯେଉଁମାନେ ଜାଣିଛନ୍ତି ସେମାନେ ଦେବେ। ଆମର ଯାହାକୁ ମିଶେଇଲୁ, ଯେଉଁ ଦଳକୁ ଆମେ ଗଣମାଧ୍ୟମରେ ଦେଲୁ, ପ୍ରେସ୍ ରିଲିଜ୍ କଲୁ, ଆମେ ତାଙ୍କ କଥା କହିବୁ। ଅଧିରାଜୀ ପାଣିଗ୍ରାହୀଙ୍କୁ ତ ମିଶେଇଛୁ ଆମେ, ଅଧିରାଜୀଙ୍କ ପୁଅ ଏଇଥିରେ ରହିଛନ୍ତି, ତାଙ୍କ ଝିଅ କୁଆଡ଼େ ଗଲେ ସେ ବିଷୟରେ ଆମେ ବ୍ୟକ୍ତିଗତକୁ ଯିବାର ନାହିଁ। କଥା ହେଉଛି ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ମାନି ସାରା ବିଜେପିରୁ ଆସୁଛନ୍ତି, କଂଗ୍ରେସରୁ ଆସୁଛନ୍ତି, ସାଧାରଣ ଲୋକ ଆସୁଛନ୍ତି, ଏଠି ଆସିକି ଆମ ବିଜୁ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ମାନିକି ଦଳରେ ମିଶିଛନ୍ତି। ଏବଂ ବିଜୁ ଜନତା ଦଳ ତାର ସ୍ଥିର କରିସାରିଛି ସମସ୍ତ ନିର୍ବାଚନ ମଣ୍ଡଳୀ। ଆମେ ପୂର୍ବରୁ ପଦଯାତ୍ରା କରି ଜନସମ୍ପର୍କ ପଦଯାତ୍ରା କରୁଛୁ, ଆମର ପ୍ରତ୍ୟେକ କାମରେ ଆପଣ ଦେଖିବେ କେଉଁ କେଉଁ ଲେବୁଲର ଲୋକମାନେ ଆସିକି ବୁଲନ୍ତି, କେତେ କେତେ ହଜାର ହଜାର ଗାଁ ଗହଳିର ଲୋକମାନେ ବୁଢ଼ା ଠୁ ଟୋକା, ଟୋକା ଠୁ ବୁଢ଼ା ପର୍ଯ୍ୟନ୍ତ, ଯୁବକ ଠୁ ଛାତ୍ର, ଛାତ୍ର ଠୁ ମହିଳା ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ହଜାର ହଜାର ସଂଖ୍ୟାରେ ଆମ ପଦଯାତ୍ରାରେ ମିଶିଛନ୍ତି। ଯେଉଁ କହୁଥିଲେ ସାଂଗଠନିକ ସମ୍ପାଦକ କହୁଥିଲେ କି 10,000 ଅଧିକ ଆଶାୟୀ ଆପଣଙ୍କ ଦଳରେ ଅଛନ୍ତି, ଏବଂ ଯେତେବେଳେ 147 ବିଧାନସଭା 21 ଲୋକସଭା ବାଦ ଦେଲେ ବାକି ଯେଉଁ ସବୁ ଅଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ ରହିଛନ୍ତି ବା ଯେଉଁମାନେ ଆଶାୟୀ ରହିଛନ୍ତି, ତାଙ୍କୁ ଟିକେଟ୍ ମିଳିବନି, ଆଉ ମେଣ୍ଟ ହେଲେ ତ କଥା ଆହୁରି ବଢ଼ିଯାଇପାରେ। ତ ଏସବୁ ଯେଉଁ ଆଶାୟୀ ବର୍ତ୍ତମାନ ଯିବେ କୁଆଡ଼େ କଂଗ୍ରେସ ଅପେକ୍ଷା କରି ତାଙ୍କୁ ନେବା ପାଇଁ? ବିଜୁ ଜନତା ଦଳରେ ଯେଉଁ କଥା ସାଂଗଠନିକ ସମ୍ପାଦକ କହିଥିଲେ 15 ଦିନ ତଳେ କହିଲେ 10,000 ଲୋକ, ମୁଁ ଭାବୁଛି ଏବେ ବୋଧେ ମୁଁ ଯେତିକି ନବୀନ ନିବାସ ଆଡ଼େ ବୁଲାବୁଲି କରିକି ଦେଖିକି ଖବର ପାଇଛି, ସେଠି ବୋଧେ ଆମର ଏବେ 17,000 ନା 20,000 ଲୋକ ଆପ୍ଲାଏ କଲେଣି, ଯେଉଁଟାକି ସେ ଗଣମାଧ୍ୟମରେ ଜଣାଇ ନାହାନ୍ତି କି ଟ୍ୱିଟ୍ କରି ଜଣାଇ ନାହାନ୍ତି। ଆଜିକାଲି ଭିତରେ କେଉଁ ଗୋଟେ ଟ୍ୱିଟ୍ କରିପାରନ୍ତି ବି, ଯେତେବେଳେ ନିର୍ବାଚନ ଆସେ ପ୍ରତ୍ୟେକ ଦଳକୁ ଆଶାୟୀ କରନ୍ତି, ଏବଂ ସର୍ବାଧିକ ଯେହେତୁ ଭଲ କାମ କରୁଛି, ବିକଶିତ କାମ କରୁଛି, ଡେଭଲପମେଣ୍ଟ ୱାର୍କରେ ଭଲ ଅଛି, ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ପାଇଛନ୍ତି ଓଡ଼ିଶାବାସୀ, ଏବଂ ଓଡ଼ିଶାବାସୀଙ୍କ ଯାହା ପ୍ରତିଶ୍ରୁତି ଆମେ ଦେଇଥିଲେ କାମ କରିଛୁ, ନବୀନ ପଟ୍ଟନାୟକ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି, ଅଧିକ ଲୋକ ଆମେ ବିଧାୟକ ହେଇଯିବୁ, ଆମେ କାମ କିଛି କରିଛୁ, ଆମେ ନାହିଁ ଲୋକଙ୍କ ପାଖରେ ଆମେ ଟିକେ ବିଶ୍ୱାସ ଭାଜନ ନେବୁ, ପ୍ରତ୍ୟେକ ଲୋକର ଆଶା ଅଛି, ଲୋଭ ଅଛି ଯେ ମୁଁ ବିଧାୟକ ହେଇଯିବି। ଆମର କଥା କହିଲି 147 ସିଟ୍ରେ, ଶୁଣନ୍ତୁ 147 ଯେଉଁ ବିଧାୟକ ପ୍ରାର୍ଥୀ ଠିଆ ହେବେ, ବିଜୁ ଜନତା ଦଳ ଠିଆ ହେବେ ମାତ୍ର 147 ଜଣ, ଏବେ ତାଙ୍କୁ 15 କି 17 ଜଣ 17,000 ଲୋକ ଆପ୍ଲାଏ କଲେଣି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି ଆପ୍ଲାଏ କରୁଛନ୍ତି, ସମସ୍ତେ କ'ଣ ବିଧାୟକ ହେଇଯିବେ ନା ସମସ୍ତେ ଚିନ୍ତା କଲେ ହେଇଯିବେ, ନିର୍ବାଚନ ସିଟ୍ ତ ଏତିକି 147, ତେଣୁ 147 ଜଣଙ୍କୁ ଯେଉଁଟା ବଛାଯିବ, ୱିନିଂ ପସିବିଲିଟି ଯାହାର ଥିବ, ଭଲ ଲୋକଟେ ହେଇଥିବ, ସେଠି କେତେ ଦୂର ଆମ ନିର୍ବାଚନ ମଣ୍ଡଳୀ ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିବ, ସେ କଂଗ୍ରେସ ପଳେଇବେ ନା କଂଗ୍ରେସକୁ କିଏ ଯିବ, କାହିଁ ଆମର ତ ପର୍ଯ୍ୟନ୍ତ କେହି ଯାଇନାହାନ୍ତି ଆମ ଦଳ ଭିତରୁ, ଶୁଣନ୍ତୁ ବୁଝିଲେ, ଏପର୍ଯ୍ୟନ୍ତ ଆମ ଦଳରୁ ଶୁଣନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳ ଯାଇନାହାନ୍ତି, ସିଏ କେତେବେଳେ ହେଇଥିଲେ କ'ଣ ହେଇଥିଲେ ସିଏ ଯେ ଗଲେ ସେଥିରେ ମନା ନାହିଁ। କଥା ହେଉଛି ଏବେକା ରିସେଣ୍ଟ ଆମେ ହେଉଛୁ ଆମ ପାଖକୁ ଆସିଛନ୍ତି କଂଗ୍ରେସ ଦଳରୁ 3-3 ଜଣ ହେଭିୱେଟ୍ ଲୋକ, ଆହୁରି କେତେ ଜଣ ନୀତି ଆଦର୍ଶରେ ମିଶିବା ପାଇଁ ଆହୁରି ଆସିବେ, ସେ ତ 9-90 କହୁଥିଲେ, ଏବେ 8 କ'ଣ କହିବେ ସିଏ ଏକ ମନ୍ତ୍ର, 8-90 ବି କହିବେ, 9-90 କହୁଥିଲେ, ଏବେ 9 ନେବେ ନା ଦେବେ କ'ଣ କରିବେ ସେ ବୁଝିବେ, ଆମେ 8-90 କହୁଛି ଆପଣଙ୍କ ନେଗୋସିଏସନ କରିସାଉ, ବିଜୁ ଶୁଣନ୍ତୁ ଆପଣ ସିଟ୍ କେତେ ଲଢିବେ ନିର୍ବାଚନ ଭିତରେ, ସବୁ ଦଳ ତାଙ୍କର କହିବେ, ଓଡ଼ିଶାର ଲୋକମାନେ କ'ଣ କରୁଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ, ଏଠି ଓଡ଼ିଶା ଲୋକଙ୍କ ଦଳ ମାନେ ଚିନ୍ତା କରୁଛନ୍ତି, ଓଡ଼ିଆ ଲୋକମାନେ ଚିନ୍ତା କରୁଛନ୍ତି ଯେ ବିଜୁ ଜନତା ଦଳ ଆସିବ ସରକାର, ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, ଏବଂ ଓଡ଼ିଆର ଅସ୍ମିତା ଓ ସ୍ୱାଭିମାନ ସେ କଥା ଆପଣ ଜାଣିଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଲୋକମାନେ ସ୍ଥିର କରିସାରିଛନ୍ତି, ଏବଂ ମୁଁ 2 ଦଳକୁ ଆହ୍ୱାନ ଦେଉଛି ଏବଂ ନିବେଦନ କରୁଛି, ଆମେ 6ଥର ମୁଖ୍ୟମନ୍ତ୍ରୀ ଯେହେତୁ ନବୀନ ପଟ୍ଟନାୟକ ଆମେ ଦେଖିବାକୁ ଚାହାନ୍ତେ, ଓଡ଼ିଆର ଓଡ଼ିଶାର ଗୋଟେ ଲୋକ, ଓଡ଼ିଆର ଲୋକ, ଓଡ଼ିଆର ସ୍ୱାଭିମାନ ଲୋକ, ଏବଂ 6ଥର ରେକର୍ଡ ପରିମାଣରେ ମୁଖ୍ୟମନ୍ତ୍ରୀ ହେବେ, ଇତିହାସ ରଚିବେ, ତେଣୁ ଆପଣମାନେ ଆମକୁ ବି ସମର୍ଥନ କରିଯାଆନ୍ତୁ, ଆଉ ନିଜ ଦଳରେ କାହିଁକି ନା ଆପଣମାନଙ୍କର ଲୋକ ନାହାନ୍ତି ଯେଉଁ କହୁଛନ୍ତି, ଏବଂ ପ୍ରାର୍ଥୀ ନାହାନ୍ତି କି କ'ଣ ହେବେ, ତେଣୁ ନବୀନ ପଟ୍ଟନାୟକକୁ ଆସିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ସମର୍ଥନ କରନ୍ତୁ, ଓଡ଼ିଆର ଲୋକର ନାଁ ରୋଶନ ହେଉ, ଓଡ଼ିଆର ନାଇଁ ସମର୍ଥନ କରିଗଲେ ଭଲ, କାହିଁକି ନା ନବୀନ ପଟ୍ଟନାୟକ ଇତିହାସ ରଚିବେ, ଏଇଟା ଓଡ଼ିଶା ଲୋକମାନେ ସ୍ଥିର କରିସାରିଲେଣି, ମୁଁ କରୁନି, ମୁଁ ବିଜୁ ଜନତା ଲୋକ କଥା କହିବି, ଏଣୁ ଓଡ଼ିଆ ଲୋକମାନେ ସ୍ଥିର କରିସାରିଲେଣି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, 6ଥର ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆର ଲୋକମାନେ ଓଡ଼ିଶାର ଲୋକମାନେ ସ୍ଥିର କରିସାରିଲେ। ମାନ ସାହେବ ଗୋଟେ କଥା ଛାଡ଼ିଦେଲେ, ମୁଁ ସେ ପଏଣ୍ଟ ଆସୁଛି, ମାନ୍ୟବର ଭିକେ ପାଣ୍ଡିଆନ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି ହେବେ, ତେଣୁ ଏଇ ଯେଉଁ 2 ଦଳର ସବୁ ଆଜେଣ୍ଡା ତିଆରି କରୁଛନ୍ତି ଗୋଟିଏ ଲୋକ ଓଡ଼ିଶାରେ ବସିକିରି, ସେ ମୁଖ୍ୟମନ୍ତ୍ରୀ କିଏ ହେବ, ପ୍ରଧାନମନ୍ତ୍ରୀ କିଏ ହେବ ସ୍ଥିର କରୁଛନ୍ତି ବୋଧେ ଭିକେ ପାଣ୍ଡିଆନ, ଯାହାର ଫଳସ୍ୱରୂପ ସିଏ କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ, ଏବଂ ତାଙ୍କର ଯେ ମୁଖ୍ୟ ବିରୋଧୀ ଦଳ ସେ ଗୋଟେ ଦଳ, ମୁଁ କହିସାରିଛି ଲୋକମାନଙ୍କ ମତକୁ ନେଇ ସେ କହିଛନ୍ତି, ଲୋକମାନଙ୍କ ମତ ତ ଆପଣଙ୍କ ଭୋଟ ବାକ୍ସରେ ପଡ଼ିନି, ଲୋକଙ୍କର ଗୋଟେ ସାଧାରଣ ଭାବରେ ବଜାର ଘାଟରେ ବୁଲିଲା ପରେ ଲୋକଙ୍କର ଓଡ଼ିଶାରେ ବସିଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ କିଏ ହେବ, ଭାରତ ବର୍ଷ ସାରା ବୁଲିକି ଆସୁଛନ୍ତି, ସେ କୋଉ ଜାଗାରେ କହିଲେ, ଦିଲ୍ଲୀରେ କହିଲେ, ହଁ ଦିଲ୍ଲୀଟା କୋଉଠି,
ମୋବାଇଲ ଯୁଗରେ ସବୁ ଜାଗାରେ ସର୍ଭେ ରିପୋର୍ଟ ସବୁ ଜାଗାରେ ଆସୁଛି ସର୍ଭେ କିଛି ଅସୁବିଧା ନାହିଁ କାର୍ତ୍ତିକ ପାଣ୍ଡିଆନ ଯାହା ଉତ୍ତମ କଥା କହିଛନ୍ତି ବିଜେଡି କହୁଛି ଯେ ମୁଁ ଏକା 120 ଜିତିବି 125 ଜିତିବୁ ଆପଣ ପାଖରେ 125 ଲଢିବେନି ଜିତିବେ କି ଆମ 125 ମେଣ୍ଟରେ ଆପଣଙ୍କ ସିଟ୍ ବା 102 ପଡିବ କି 105 ପଡିବ ଆପଣ 120 ସାର ଜାଣିଥିବେ ଆପଣ ମେଣ୍ଟ କଥା କହିବେ ମୁଁ ମେଣ୍ଟ ଆଡକୁ ଯାଉ ନାହିଁ ଆମେ ବିଜୁ ଜନତା ଡାଇରେକ୍ଟ କଥା ହଉଛି ଆମର ସର୍ଭେ ଆସିଛି ପ୍ରଧାନମନ୍ତ୍ରୀ ସର୍ଭେରେ ମୁଁ କହି ସାରିଛି ପ୍ରଧାନମନ୍ତ୍ରୀ କହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ମିତ୍ର ଭିକେ ପାଣ୍ଡିଆନ ମଧ୍ୟ ନବୀନ ବାବୁଙ୍କର ଯେହେତୁ ସେ ଗୋଟେ ପ୍ରତିଛବି ଭଳିଆ ଉଦୟ ପ୍ରଦୀପମାନ ହେଉଛନ୍ତି ସେ ତାପରେ କହିଲେ ବିକାଶ ପୁରୁଷ ଆଉ ନବୀନ ମୋଦି ହେଉଛନ୍ତି ବିକାଶ ପୁରୁଷ ଆଉ ଷ୍ଟେଟ୍ସମ୍ୟାନ୍ ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା 4.5 କୋଟି ଓଡ଼ିଆ ଜାଣିଗଲେ ଆମେ ଯଦି ଭୋଟ ଦେବୁ ଶଙ୍ଖ ଚିହ୍ନରେ ସିଏ ଯିବ ପଦ୍ମଫୁଲକୁ ଯଦି ପଦ୍ମଫୁଲରେ ଦେବୁ ଭୋଟ ଦେବ ଶଙ୍ଖ ଚିହ୍ନକୁ ତେଣୁ ଏ ଉଭୟ ଦଳ ତ ଗୋଟିଏ ଆକୁ ଭୋଟ କାହିଁକି ଆମେ ଦେବା ଯେଉଁ 92 ଲକ୍ଷ ଭୋଟ ବିଜେପିକୁ ମିଳିଥିଲା ତାଙ୍କର ନୈତିକ ଅଧିକାର ଅଛି ସେ ଓଡ଼ିଶାବାସୀଙ୍କ ପାଖକୁ ଯାଇପାରିବେ ଓ ବିଜୁ ଜନତା ଦଳ ଓଡ଼ିଶାରେ ନିରଙ୍କୁଶ ଭାବେ 24 ବର୍ଷ ଧରି ଲୋକ ଆପଣଙ୍କୁ ସରକାରରେ ବସେଇଛନ୍ତି ଆପଣ କହୁଛନ୍ତି ଓଡ଼ିଶାରେ ଆପଣ ସବୁ କରିଛନ୍ତି ତାହେଲେ ଆଉ କ'ଣ କରିପାରିଲେନି ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ସେଇଟା ହିଁ କରିପାରିବେ ଆପଣ କହୁନାହାନ୍ତି ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ ଆପଣ ଦେଇପାରିବେ କି ନବୀନ ବାବୁ କୁହନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଦେଲେ ଦେବେ କି ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇଦେଲେ ବୋଲି ଆମେ ସମର୍ଥନ କରିବୁ ତେଣୁ ବଡ଼ କଥା ହେଉଛି ସମୂହ ସ୍ୱାର୍ଥ କିଛି ନାହିଁ ରାଜ୍ୟର ସ୍ୱାର୍ଥ କିଛି ନାହିଁ ଇଏ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ କିଛି ଲୋକ ଏଠୁ ନିର୍ବାଚନ ଜିତିବା ପାଇଁ ହେଲେ ଏ ଉଭୟ ଦଳ ମିଶି ରହିବେ ଏବଂ ଏମାନଙ୍କର ପ୍ରମୁଖ ବିରୋଧୀ ହେଉଛି କଂଗ୍ରେସ କଂଗ୍ରେସକୁ ଏଠୁ କେମିତି ଅଟକାଇ ଯିବ କଂଗ୍ରେସକୁ କେମିତି ରୋକାଯିବ ସବୁବେଳେ କହୁଛନ୍ତି କଂଗ୍ରେସ କିଛି ନାହିଁ 24 ବର୍ଷ ଧରି ଶାସନ କ୍ଷମତାରେ କଂଗ୍ରେସ ନାହିଁ କିନ୍ତୁ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି ସେମାନେ କଂଗ୍ରେସ ବିରୁଦ୍ଧରେ କହୁଛନ୍ତି କିନ୍ତୁ ସରକାର ତ ଏଠି ଅଛି ବିଜୁ ଜନତା ଦଳର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି ଗୋଟିଏ ନେତା ଆପଣଙ୍କ ରାଜ୍ୟସ୍ତରର ନେତା ସବୁବେଳେ କହୁଛନ୍ତି ସେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ ଆଙ୍କ ମନ୍ତ୍ରୀମଣ୍ଡଳରେ ସମସ୍ତେ ଦାଗି ତାହେଲେ ଆପଣ ବିରୋଧରେ କହୁଛନ୍ତି କଂଗ୍ରେସ ଦଳ ତେଣୁ ଆପଣଙ୍କର ନୀତି ଅଲଗା ଆପଣଙ୍କର ନୈତିକତା ଅଲଗା ଆପଣଙ୍କ ଆଧାର ମଧ୍ୟ ଅଲଗା ଓଡ଼ିଶାବାସୀ ବୁଝିସାରିଲେଣି ଯେ ଉଭୟ ଦଳ ଯେଉଁ ଗ୍ୟାରେଣ୍ଟି କଥା କହୁଥିଲେ ଏବେ ନବୀନ ବାବୁଙ୍କର ଗ୍ୟାରେଣ୍ଟି କ'ଣ 30 କୋଟି ଦାଦନ ନବୀନ ବାବୁଙ୍କ ଗ୍ୟାରେଣ୍ଟି କ'ଣ ନବୀନ ବାବୁଙ୍କ ଗ୍ୟାରେଣ୍ଟି ମାନସ ଟିକେ ନବୀନ ବାବୁଙ୍କର ଗ୍ୟାରେଣ୍ଟି ହେଉଛି 30 କୋଟି ଦାଦନ ନବୀନ ବାବୁଙ୍କର ଗ୍ୟାରେଣ୍ଟି ହେଉଛି 11 ଲକ୍ଷ ଯୁବକ ବେରୋଜଗାର ନବୀନ ବାବୁଙ୍କର ଗ୍ୟାରେଣ୍ଟି ହେଉଛି 2 ଲକ୍ଷ ସରକାରୀ ପଦବୀ ଖାଲି ପଡିଛି ଏସବୁ ହେଉଛି ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ନବୀନ ବାବୁଙ୍କର ଗ୍ୟାରେଣ୍ଟି ହେଉଛି 2019 ସବୁ ଘରକୁ ପାନୀୟ ଜଳ ମିଳିବ ନବୀନ ବାବୁ ଗ୍ୟାରେଣ୍ଟି ଦେଇପାରିଲେନି ତେଣୁ ନବୀନ ବାବୁଙ୍କର ଗ୍ୟାରେଣ୍ଟି ଫିକା ପଡ଼ିଯାଇଛି ଏବଂ ନରେନ୍ଦ୍ର ମୋଦି ଯୋଉ ଗ୍ୟାରେଣ୍ଟି କଥା କହୁଥିଲେ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟିରେ ଏମାନେ ଭରସା କରୁଛନ୍ତି ଆପଣ ଦେଖନ୍ତୁ ରାଜ୍ୟବାସୀ କେବଳ କଂଗ୍ରେସର ଗ୍ୟାରେଣ୍ଟିକୁ ଭରସା କରିବେ ନିଶ୍ଚିନ୍ତ ଭାବେ ଆମେ ତ ଇସ୍ତାହାର ଦେଇଛୁ ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ କ'ଣ କରିପାରିବୁ ଏ ରାଜ୍ୟର ଯୁବକ ପାଇଁ ଛାତ୍ର ପାଇଁ ମହିଳା ପାଇଁ ପେନ୍ସନଧାରୀଙ୍କ ପାଇଁ ଯେଉଁମାନେ ସିନିୟର ସିଟିଜେନ୍ ସମସ୍ତଙ୍କ ପାଇଁ ଆମେ କହିଦେଇଛୁ ଆମେ କ'ଣ କ'ଣ କରିବୁ ଗ୍ୟାରେଣ୍ଟି ଦେଖି ଆପଣ ଭାବୁଛନ୍ତି ରାଜ୍ୟବାସୀ ଭୋଟ ଦେବେ କଂଗ୍ରେସକୁ ଶୁଣନ୍ତୁ ସେ ଗୋଟେ କ୍ଲିପ୍ସେଟ୍ କାଗଜ କରୁଛନ୍ତି ସେ ଗ୍ୟାରେଣ୍ଟି ସହିତ କିଛି କାମ ନାହିଁ ଆପଣଙ୍କ ଶୁଣନ୍ତୁ ଆପଣଙ୍କ କାଗଜଟା ମଜାରେ ଥିଲା ଆମେ ଯାହା କହୁ ଆପଣ ସବୁ ଘର ସିନିୟର ସିଟିଜେନ୍କୁ ଯଦି ସର୍ବାଧିକ ପୋଲିସ ଦ୍ୱାରା ଏବଂ ସମ୍ମାନଜନକ କାର୍ଡ ଦିଆଯାଇଛି ଖଣ୍ଡେ ଖଣ୍ଡେ ଶୁଣନ୍ତୁ ଏବଂ ଯୋଉ ଆମ ଗାଁ ତୀର୍ଥଯାତ୍ରୀ ଯୋଜନାରେ ବିଜେଡିର ଇସ୍ତାହାର କ'ଣ ମେଣ୍ଟ ପାଇଁ ବିଳମ୍ବ ହେଉଛି କରାଯାଉ ତିଆରି ଚାଲିଛି ବହୁତ ଦିନ ଅଛି ଆପଣ ବ୍ୟସ୍ତ ବିରୋଧ ହବା ଦରକାର ନାହିଁ ଏତେ ଯୋଉ ବ୍ୟସ୍ତ ବିରୋଧ ହବାର କ'ଣ ଆବଶ୍ୟକତା ଅଛି ଶୁଣନ୍ତୁ ଇଲେକ୍ସନ ଆହୁରି ବହୁତ ଡେରି ଅଛି ଏପର୍ଯ୍ୟନ୍ତ ନୋଟିଫିକେସନ ଖାଲି ନିର୍ବାଚନ କମିଶନ ଗୋଟେ କହିଛନ୍ତି ଏଇଟା ଇଲେକ୍ସନ ନିର୍ବାଚନ ହୁଏ ନୋଟିଫିକେସନ ହୁଏ ଇଲେକ୍ସନର କେଉଁ କେଉଁ ଡେଟ୍ରେ ଆମର 13, 25, 20, 1 ଅଛି 4 ଇଲେକ୍ସନ ଏବଂ ତା ପୂର୍ବରୁ ଆଉ ଗୋଟେ ନୋଟିସ୍ ହେବ ଯେ ଏଇ ଦିନ ଭିତରେ ନୋମିନେସନ ହେବ ଏଇ ଦିନ ଭିତରେ ଆମର ସ୍କୁଟିନ ହେବ ଏଇ ଦିନ ଭିତରେ ଉଇଡ୍ର ହେବ ତାପରେ ବାହାରିବ ଯେ ଏଇମାନେ ଠିଆ ହେଲେ ରାମ ଦାମ ସାମ ଠିଆ ହେଲେ
ତେଣୁ ସେ ବିଷୟକୁ ନ ଯାଇ ସେ ସମୟକୁ ନ ଅପେକ୍ଷା କରି ଆପଣ ବ୍ୟସ୍ତ ହେବାର ତ ଆବଶ୍ୟକତା ନାହିଁ। ଗୋଟେ ବିଜୁ ଜନତା ଦଳ ସାମ୍ନାରେ ରଖିବାର ଓଡ଼ିଶାର ଚିତ୍ର, ଓଡ଼ିଶାବାସୀ ତାର ଗ୍ୟାରେଣ୍ଟି ଦେଖାଇଦେବେ। ସାରା ବିରଳ ନବୀନ ପଟ୍ଟନାୟକର କଣ କଣ କାର୍ଯ୍ୟକ୍ରମ ଏଠି ଆପଣ ସାରା ଭାରତ ଦେଖୁଛି, ସାରା ବିଶ୍ୱ ଦେଖୁଛି। ଶୁଣନ୍ତୁ, ଚାଷୀଙ୍କର ବୋଧ ହୁଏ ସର୍ବାଧିକ ଯଦି କିଏ ଚାଷୀଙ୍କ ପାଇଁ କାମ କରୁଥିଲା 20 ବର୍ଷ ତଳେ କେତେ ଜଳସେଚନ ଥିଲା 20% ଥିଲା, ଏବେ କେତେ ଜଳସେଚନ ହେଲା 60%। ଯଦି ଆପଣ ଦେଖନ୍ତୁ ଯେତେବେଳେ ମେଣ୍ଟ କଥା ଚର୍ଚ୍ଚା ହେଉଛି ବା ଗୋଟା ସମୟ ନେଉଛି ବା ସମୟ ଲାଗୁଛି ମେଣ୍ଟ ଘୋଷଣା ନେଇ ହେଉ ବା ଯାହା ବି ହେଉ, ତ ଏଇ ସମୟ ଭିତରେ ଯଦି କଂଗ୍ରେସ ଏହାକୁ ଗୋଟେ ସୁଯୋଗ ଭାବନ୍ତା ଏବଂ ନିଜର ତାଲିକା ଘୋଷଣା କରି ଗୋଟେ ନିର୍ବାଚନ ମଣ୍ଡଳୀରେ ନେତାଙ୍କ ନାଁ ଘୋଷଣା କରିଦିଅନ୍ତା, ଟିକେଟ୍ ଦେଇଦିଅନ୍ତା ଏବଂ ସେମାନେ ଯାଇକି ନେତା ନିଜ ନିର୍ବାଚନ ମଣ୍ଡଳୀରେ ପଡ଼ିକି ରୁହନ୍ତେ, ଲୋକଙ୍କ ପାଖକୁ ଯାଆନ୍ତେ, ମାହୋଲ ସୃଷ୍ଟି କରନ୍ତେ, ଗୋଟେ ମେଣ୍ଟ ବିରୋଧରେ ଗୋଟେ ହାୱା ସୃଷ୍ଟି କରନ୍ତେ, ତ ଦଳ ପାଇଁ ଏଇଟା ଫାଇଦା ହୁଅନ୍ତାନି କି? କାହିଁକି କଥା କହୁଛନ୍ତି? ଶୁଣନ୍ତୁ, ବିଜେଡ଼ି ଓ ବିଜେପି କୁମାର ଅଛନ୍ତି, ତାଙ୍କର ନେତା ତାଙ୍କର କର୍ମୀ ପୁରା କୁମାର ଅଛନ୍ତି, ଏବଂ କଂଗ୍ରେସ ଦଳର ଯେଉଁ ନେତା ଟିଏ ଆପଣ ଦେଖନ୍ତୁ, ଆଉ ଭୁବନେଶ୍ୱରରେ କେହି ନାହାନ୍ତି, ସମସ୍ତେ ଗାଁକୁ ପଳେଇଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ କଥାରେ ଅଛନ୍ତି, ଯିଏ ଟିକେଟ୍ ପାଇବ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ବହୁତ ସାରା କ୍ୟାଣ୍ଡିଡେଟ୍କୁ ଜାଣିଛନ୍ତି ସେମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ବୋଲି। ଏବଂ କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟି, ଆମର PEC ବୈଠକ ବସିଛି, ଆମର ସ୍କ୍ରିନିଂ କମିଟି ବୈଠକ ମଧ୍ୟ 2 ଥର ସରିଛି, ଆଗକୁ ପୁଣି ଏକ ସ୍କ୍ରିନିଂ ବୈଠକ ବସିବ, ତାପରେ CEC ସେଣ୍ଟ୍ରାଲ ଇଲେକ୍ସନ୍ କମିଟିର ବୈଠକ ବସିବ, ତାପରେ ପ୍ରାର୍ଥୀପତ୍ର ଡିକ୍ଲାର ହୋଇଯିବ। ବଡ଼ କଥା ହେଉଛି ତୃତୀୟ ଫେଜ୍ ପର୍ଯ୍ୟନ୍ତ ଓଡ଼ିଶାରେ ଇଲେକ୍ସନ୍ଟିଏ ନାହିଁ, ଚତୁର୍ଥ ଫେଜ୍ରେ ଆମର ଇଲେକ୍ସନ୍ ଆରମ୍ଭ ହେବ ଏବଂ ତା'ର ଯଥେଷ୍ଟ ପୂର୍ବରୁ କଂଗ୍ରେସ ତା'ର କ୍ୟାଣ୍ଡିଡେଟ୍ କରିବ। ଯେତେବେଳେ ଉଭୟ ଦଳ ମିଳିମିଶି ଅଛନ୍ତି ଆମେ ତାଙ୍କ ଉପରେ ତ ତୀକ୍ଷ୍ଣ ନଜର ରଖିବୁ। ଲାଗୁଛି କି ଗୋଟେ ସ୍ଥାଣୁତା ରହିଛି, କାହିଁକିନା କୋଡ଼ ଅଫ୍ କଣ୍ଡକ୍ଟ ଡିକ୍ଲେୟାର ହେବାର ପାଖାପାଖି 5 ଦିନ ହେବ ଏବଂ ଏହାର ଭିତରେ 3 ପ୍ରମୁଖ ଦଳ ଦେଖିବା ରାଜ୍ୟର ସେମାନେ ବର୍ତ୍ତମାନ ନିଜ ନିଜ ଜାଗା ରହିଛନ୍ତି, ଚୁପଚାପ ରହିଛନ୍ତି, କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଗୋଟେ ଦିନ ବୈଠକ କରିଦେଉଛନ୍ତି, ବଡ଼ ବଡ଼ ସାଧାରଣ ସମାବେଶ କରିକି ସମାବେଶ ଆମର ସିମୁଳିଆରେ ହେଇଥିଲା 2 ଦିନ ତଳେ, ବାଲେଶ୍ୱର ସିମୁଳିଆରେ ଗୋଟେ ବଡ଼ ଧରଣର ସଭା ହେଇଥିଲା, ସେଠି ଅଜୟ କୁମାର ମଧ୍ୟ ଆମର ଯାଇଥିଲେ, ଶରଦ ପଟ୍ଟନାୟକ ଯାଇଥିଲେ, ଜୟପୁରରେ ମିଟିଂ ହେଇଥିଲା, ଆସନ୍ତାକାଲି ନୂଆପଡ଼ାରେ ମିଟିଂ ହେଉଛି। ତେଣୁ ଆମେ କେବଳ ଭୁବନେଶ୍ୱରରେ ମିଟିଂ କରୁନାହୁଁ, ଆମେ ଓଡ଼ିଶାର କୋଣ ଅନୁକୋଣରେ ମିଟିଂ ଚାଲିଛି ଏବଂ ଛୋଟ ଛୋଟ ସଭା ହେଉଛି, ନୋକଡ ସଭା ହେଉଛି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିସାରିଛି, ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଯେଉଁମାନଙ୍କୁ ଆପଣମାନେ ଭୋଟ ଦେଇକି ନିର୍ବାଚିତ କରିଥିଲେ ସେମାନେ ଆପଣଙ୍କ ବିଶ୍ୱାସରେ ବିଷ ଦେଇଦେଲେ, ସେମାନେ ଆଜି ମିଳିତ ମିଶି ଏକାଠି ହୋଇ ହେବାକୁ ଯାଉଛନ୍ତି ଏବଂ ସେମାନଙ୍କର ଡିଲ୍ ଫାଇନାଲ ହୋଇଗଲା ପରେ ଦେଖିବେ ଚିତ୍ର ସ୍ପଷ୍ଟ ହୋଇଯିବ, ଓଡ଼ିଶାବାସୀ ଓଡ଼ିଆଙ୍କର ହକ୍ ତାଙ୍କୁ ଭୁଲିଯିବେ, ସେମାନେ ନିଜ ନିଜର ହକ୍ ପାଇଁ ପୁଣି କିଏ ମନ୍ତ୍ରୀ ହେବ, ପୁଣି କିଏ ବିଧାୟକ ହେବ, ଯେଉଁ କଥା କହୁଥିଲେ ବହୁତ ବଡ଼ ବଡ଼ ନେତାମାନେ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟିରୁ ସ୍ୱପ୍ନ ଦେଇଥିଲେ ଆମେ ଟିକେଟ୍ ପାଇବୁ, ସେମାନଙ୍କ ସ୍ୱପ୍ନ ସବୁ ଚୁର୍ମାର ହୋଇଯିବ କି ନାହିଁ? ବିଦ୍ରୋହୀ ମ୍ୟାନେଜ୍ କରିବା ପାଇଁ ବା ସେମାନଙ୍କୁ ଶାନ୍ତ କରିବା ପାଇଁ ଏବଂ କର୍ମୀମାନଙ୍କୁ ଶାନ୍ତ କରିବା ପାଇଁ ଭୋଟରମାନଙ୍କୁ ଡାଇଭର୍ଟ କେମିତି ନ ହେବେ ସେଥିପାଇଁ କୁହ ଗୋଟେ ଚର୍ଚ୍ଚା ହେଉଛି ଯେ ଯେଉଁ ମେଣ୍ଟ ଆଲୋଚନା ଗୋଟେ ବିଳମ୍ବ ହେଉଛି ବୋଲି। ଏ ମେଣ୍ଟ ମେଣ୍ଟ ଆଲୋଚନା ନିଶ୍ଚିତ ଭାବେ ବିଳମ୍ବ ସେଇ ଦିଗରେ ହେଉଛି, କାହିଁକି ନା ଓଡ଼ିଶାବାସୀ ଏହାକୁ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ଦଳର ନେତା କର୍ମୀମାନେ ଗ୍ରହଣ କରୁନାହାନ୍ତି, ଗ୍ରହଣ ଦୁଇ ତିନି ଜଣ ଯେତେବେଳେ ଶୀର୍ଷ ନେତୃତ୍ୱ ଏହାକୁ ବସିକି ଡିସାଇଡ୍ କରିଛନ୍ତି, ଆପଣ ନିଜେ କୁହନ୍ତୁ, ଆମେ ତ ଗଣମାଧ୍ୟମରେ ସବୁଦିନ ଦେଖୁଛେ ଆଲୋଚନା ହେଉଛି, କୌଣସି ନେତୃବୃନ୍ଦମାନଙ୍କୁ ବ୍ଲକ ସ୍ତରର ଜିଲ୍ଲା ସ୍ତର ନେତାଙ୍କୁ ଡାକିକିରି ଆଲୋଚନା କରିକିରି ମେଣ୍ଟ ସମ୍ବନ୍ଧୀୟ ଆଲୋଚନା ହେଉଛି, କିଏ ମେଣ୍ଟ ଫାଇନାଲ୍ କରୁଛନ୍ତି? ଅମିତ ଶାହା, ଜେପି ନଡ୍ଡା କିମ୍ବା ବରିଷ୍ଠ ନେତାମାନେ ବୈଠକ ମଧ୍ୟ ବସୁଛି, ବରିଷ୍ଠ କଥା କହୁଛନ୍ତି ବ୍ଲକ ସ୍ତରର ଜିଲ୍ଲା ସ୍ତରର ପାର୍ଟିଟା, ଯେଉଁ ଦଳର ଯେଉଁ ଦଳଟି ଅଛି ସେ ବ୍ଲକ ସ୍ତରର ଜିଲ୍ଲା ସ୍ତରର ନେତୃବୃନ୍ଦକୁ ନେଇ ଅଛି ନା, କାହାଠାରୁ ସେମାନେ ଫିଡ୍ବ୍ୟାକ୍ ନେଇକି ମେଣ୍ଟ କରୁଛନ୍ତି? ତେଣୁ ଏ ମେଣ୍ଟଟି କେବଳ କହିବେ ଅସାଧୁ ମେଣ୍ଟ, ସେଇଥିପାଇଁ ଏଥିରେ କେବଳ କିଛି ବ୍ୟକ୍ତିବିଶେଷଙ୍କର ଫାଇଦା ପାଇଁ ଏ ମେଣ୍ଟ କରାଯାଉଛି, ଏ ମେଣ୍ଟ ନା ଓଡ଼ିଶାବାସୀଙ୍କର, ଆପଣ କହୁଥିଲେ ଉତ୍ତର ମାନସ ବାବୁ କୁହନ୍ତୁ କାହା ସହିତ ଆଲୋଚନା କରି ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି? ମେଣ୍ଟ ସହିତ ମୁଁ ବାରମ୍ବାର ମନା କରିସାରିଲିଣି, ମେଣ୍ଟ ବିଷୟରେ ମୁଁ ଜାଣିନାହିଁ କି ମେଣ୍ଟ ବିଷୟରେ ଜାଣିନି, ବିଜୁ ଜନତା ସେଇ କଥା କହୁଛି, ମେଣ୍ଟ କେବଳ ଶୀର୍ଷ ନେତୃତ୍ୱ ଜାଣିବି, ତାଙ୍କର ହେଉଛି ବିଜୁ ଜନତା ପ୍ରତ୍ୟେକ ଦିନ ଆପଣ ଜାଣୁନାହାନ୍ତି, ଆପଣ କେମିତି ଫେସ୍ କରିବେ ଲୋକଙ୍କୁ, ଲୋକ ପଚାରିଲେ କ'ଣ ଉତ୍ତର ଦେବେ? ଆମେ ଅଛୁ ପୁରା ଉତ୍ତର ସହିତ ଅଛୁ, ଶୁଣନ୍ତୁ, ସେ ସମୟ ଆସୁ, ଠିକଣା ସମୟରେ ଠିକଣା ଉତ୍ତର ବିଜୁ ଜନତା ଦଳ ଲୋକଙ୍କୁ ଏହା କହୁଛନ୍ତି, ଠିକଣା ସମୟରେ ଠିକଣା ଉତ୍ତର ଦିଆଯିବ, ବିଜେଡି କର୍ମୀଙ୍କୁ ଆପଣ ଏହା କହୁଛନ୍ତି? ହଁ, ଠିକଣା ସମୟରେ ଠିକଣା ଉତ୍ତର ଦିଆଯିବ, ଆପଣ ଦେଖୁଥିବେ କଣ, ଆପଣ ଏମିତି କହି କର୍ମୀଙ୍କୁ ଦ୍ୱନ୍ଦ୍ୱରେ ରଖୁନାହାନ୍ତି? ନାଇଁ ନାଇଁ, ଶୁଣନ୍ତୁ, ଏଠି କଥା ହେଉଛି କର୍ମୀମାନେ, ଆପଣ ଦେଖିବେ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ତାର କାର୍ଯ୍ୟକ୍ରମ ଚାଲିଛି ଏବଂ ଗ୍ରାମାଞ୍ଚଳରେ ନବୀନ ନିବାସ କୋଉଠି କାର୍ଯ୍ୟକ୍ରମ ଆପଣଙ୍କର ହେଉଛି? ନବୀନ ନିବାସ ଆଉ ମାନେ ଆଉ କୋଉଠି କାମ ହେଇଥାନ୍ତା?
ନବୀନ ନିବାସ ଛାଡ଼ିଦେଲା କୋଉଠି କାର୍ଯ୍ୟକ୍ରମ ତାର ପ୍ରତ୍ୟେକ ବିଜେପି ଦଳ ଯିଏ ପ୍ରତ୍ୟେକ ଦିନ ପ୍ରେସ କନଫରେନ୍ସ କରୁଥିଲା ପ୍ରତ୍ୟେକ ଦିନ ଦଳ ବି ଆଜି କିଛି ନାହିଁ ଶୁଣନ୍ତୁ ବିଜେପି ନବୀନ ନିବାସ ଭିତରେ ଅଛି ବିଜେପି ରାମ ମନ୍ଦିର ପାଖରେ ପାର୍ଟି ଅଫିସ ଚାଲିଛି ଏମାନେ ଲୋକଙ୍କୁ ସହିତ ଲୋକଙ୍କୁ ଫେସ୍ କରିପାରିବେ ଯୋଉ ଯୋଉ ନେତାମାନେ ଆମର ଅଛନ୍ତି ଏବେ ଷ୍ଟାଣ୍ଡିଂ ସେମାନେ ବି ଗ୍ରାମାଞ୍ଚଳରେ ବୁଲୁଛନ୍ତି ଏବଂ ଗ୍ରାମାଞ୍ଚଳରେ ଲୋକଙ୍କ ସହିତ ରହିଛନ୍ତି ଗ୍ରାମାଞ୍ଚଳରେ ଲୋକଙ୍କ ସହିତ ସାମିଲ ହେଉଛନ୍ତି ବିଜୁ ଜନତା ଦଳ ଛୋଟ ଛୋଟ ମିଟିଂ ବି କ୍ଲବ ଘରେ ବୈଠକରେ ଯେଉଁ ଯେଉଁ ଜାଗାରେ ହେବା କଥା ସେମିତି କାମ ଚାଲିଛି ଆପଣ କାମ ନାହିଁ ଯଦି ବିଜୁ ଜନତା ଦଳ ସର୍ବାଧିକ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି ଏଠି କଂଗ୍ରେସ ଦଳ ଯେଉଁ କଥା କହୁଛନ୍ତି ବିଗତ ଦିନରେ ଯେଉଁ ଯେଉଁ କଥା କହିଥିଲେ ଥରେ କହିଲେ ଆମେ ବସ୍ରେ ବୁଲିବୁ ଏ ବସ୍ରେ କୁଆଡ଼େ ବୁଲୁଛନ୍ତି ଆମକୁ ଦେଖାଗଲାନି ସେ ବସ୍ଟା ବି କଂଗ୍ରେସ ଦଳ କହିଲା ଯେ ଆମର ଲିଫ୍ଲେଟ୍ ବାଣ୍ଟିବୁ ସେ ଲିଫ୍ଲେଟ୍ ଗୋଟେ ଦିନ ଆମେ ଦେଖିପାରିଲୁ ଆପଣ ଦେଖନ୍ତୁ ଲିଫ୍ଲେଟ୍ ତାପରେ ଗୋଟେ ଦିନ ଆଉ ଗୋଟେ ଦିନ କଲେ ତୁଳସୀ ଯାତ୍ରା କରିବୁ ତୁଳସୀ ଯାତ୍ରା ଗୋଟାଏ ଦିନ କଲେ ଟିଭି ପରେ ମିଡିଆରେ ଯେମିତି ତାପରେ ସରିଗଲା ତୁଳସୀ ଯାତ୍ରା ହେଇଛି ଲୋକଙ୍କ ପାଖକୁ ମୁରୁଡ଼ ଯାଆନ୍ତୁ ନାହାନ୍ତି କଂଗ୍ରେସ ଦଳ ସହିତ ଲୋକ ଯିବାକୁ ରାଜି ନାହାନ୍ତି କଂଗ୍ରେସ ଦଳ ସହିତ ଲୋକ ଆସିବାକୁ ରାଜି ନାହାନ୍ତି ନେତା ସେ ଗାଁରେ କିଏ ଅଛି ଯେଉଁ ଯେଉଁ ଗାଁରେ ମୁଁ ମୋ ପାଖାପାଖି ନିର୍ବାଚନ କଟକ ଜିଲ୍ଲାରେ କହୁଛି କୌଣସି ଜାଗାରେ ସେଠି ନେତା କେହି ନାହାନ୍ତି ସେମାନେ ଯେଉଁଟା ବିଗତ ଦିନରେ ସରପଞ୍ଚ ସମିତି ସଭ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇପାରିନଥିଲେ ଗୋଟେ ଯୋଡ଼ା ଜାଗାରେ ଦେଇକି ଶୁଣନ୍ତୁ ଲୋକ ସ୍ୱତଃପ୍ରବୃତ ଭାବେ ତାକୁ ଭୋଟ ଦେବେ ସିଏ ଭାବୁଛନ୍ତି ଭଲ କଥା ଯଦି ଗୋଟେ କଥା କହିବାକୁ ଚାହେଁ ଚବିଶ ବର୍ଷ ଧରି ଆମେ ଶାସନରେ ନ ଥାଇକିରି ଆମ ପାଖରେ ଲୋକ ଅଛନ୍ତି ଆପଣ ଚାରି ବର୍ଷ ଗୋଟିଏ ଲୋକ କେହି ଦେଖାଯିବନି ଶୁଣନ୍ତୁ ସାଧାରଣ ସେତିକି ଡେଡିକେଟେଡ କଂଗ୍ରେସ ୱାର୍କର ଅଛନ୍ତି ବୋଲି ଆଜି କଂଗ୍ରେସ ଅଛି ମହିଳା ଆପଣ ତାକୁ ହିଁ ଡରିକିରି କରୁଛନ୍ତି ଶୁଣନ୍ତୁ କାହାକୁ ଡରିକି କରାଯାଉଛି ଆମେ ଦେଖୁଛୁ କଂଗ୍ରେସ ଅଳ୍ପ ବହୁତ କାର୍ଯ୍ୟକ୍ରମ ବିଶେଷ କରି ତାଙ୍କର ଛାତ୍ର କଂଗ୍ରେସ ହଉ ଯୁବ କଂଗ୍ରେସ ହଉ କିମ୍ବା ଯେଉଁ ରାଜ୍ୟସ୍ତରୀୟ ନେତାମାନେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠାଇ ନବୀନ ନିବାସ ଘେରାଉ କରୁଛନ୍ତି କେତେବେଳେ ସଚିବାଳୟ ଘେରାଉ କରୁଛନ୍ତି କାର୍ଯ୍ୟକ୍ରମ କରୁଛନ୍ତି କିନ୍ତୁ ଆପଣ ତ ଆଉ କେନ୍ଦ୍ର ଅବହେଳା କଥା ଉଠାଉନାହାନ୍ତି ଆପଣ ତ ଆଉ ଏଠି କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ କଥା ଉଠାଉନାହାନ୍ତି କିମ୍ବା କୌଣସି ବିଜେପି ବିରୁଦ୍ଧରେ ଆଉ ସ୍ୱର ମଧ୍ୟ ଉଠାଉନାହାନ୍ତି କାହିଁକି ଥମିଗଲା ଶୁଣନ୍ତୁ ବିଜୁ ଜନତା ଦଳ ତା କାମରେ ଅଛି ଆପଣଙ୍କୁ ବାରମ୍ବାର ଆପଣ ନିର୍ବାଚନକୁ ସମୀକ୍ଷା ଚାଲିଛି ପ୍ରତ୍ୟେକ ଜିଲ୍ଲା ୱାଇଜ ସମୀକ୍ଷା ଦଶ ଦିନ କି ବାର ଦିନ ଭିତରେ ଜିଲ୍ଲା ୱାଇଜ ପ୍ରତ୍ୟେକ ଦିନ ଦୁଇ ଦୁଇ ବିରୋଧୀ କଥା କୁହାଯାଉଛି ବିଜୁ ଜନତା ଦଳ ଲୋକଙ୍କ ପାଇଁ କଣ କାମ କରିବ ତାର ମୁଁ ଆପଣ ବାରମ୍ବାର କହିଲି ମ୍ୟାନିଫେଷ୍ଟୋ କମିଟି ବସିଛି ଜିଲ୍ଲାର ସମୀକ୍ଷା ପୂର୍ବରୁ ଯେତେବେଳେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ସେ ତେଲ ଦର ବୃଦ୍ଧି ହଉ ସେ ରାଜ୍ୟ ପ୍ରତି ଅବହେଳା କଥା ହଉ କଥା ପ୍ରସଙ୍ଗ କଥା ଉଠାଇବ କିଛି ନାହିଁ ପ୍ରସଙ୍ଗ ଅଛି ପ୍ରସଙ୍ଗ ଭିତ୍ତିକ ରାଜନୀତି ଭିତରକୁ ଯିବୁ ରାଜନୀତି ଭିତରେ ମ୍ୟାନିଫେଷ୍ଟୋ ତିଆରି ହବ ମ୍ୟାନିଫେଷ୍ଟୋକୁ ନେଇକି ବିଜୁ ଜନତା ଦଳ ରାଜନୀତିକ ଲୋକଙ୍କ ପାଖକୁ ଯିବ ଲୋକଙ୍କ ପାଖକୁ ଜେମ୍ ଯାଇଥିଲା ଲୋକମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ଅତୁଟ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି ଅଛି ଆପଣ ଦେଖିବେ 2024 100 ଘୋଡ଼ାକୁ 100 ହାତୀ ନବୀନ ପଟ୍ଟନାୟକ ତାତି ଓନ୍ଲି ରହିବା ଆଉ କୌଣସି ଦଳର ତାତି ସେ ଗାଁ ଗହଳି ରହିବନି କି ସହରରେ ରହିବନି ଆପଣ ନିର୍ବାଚନ ମଣ୍ଡଳୀ ଭାଇ ଯାଇନାହାନ୍ତି ଜାଣିନାହାନ୍ତି ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ମ୍ୟାନିଫେଷ୍ଟୋ କମିଟି ବସିଛି ତାର ରଣକୌଶଳ ଚାଲିଛି ମ୍ୟାନିଫେଷ୍ଟୋ କମିଟି ନିର୍ବାଚନ ପାଇଁ ବସେ ମାନସବୁ ନିର୍ବାଚନ କଥା ଆମେ କହୁଛୁ ସେଇଥିରେ ନିର୍ବାଚନ କଥା କହୁନାହୁଁ ଆମେ କଣ କଣ ଜିନିଷ ଅଛି ଆମେ କାହା ବିରୁଦ୍ଧରେ ଯିବୁ କେମିତି ବିରୁଦ୍ଧରେ ଯିବୁ ନିର୍ବାଚନ କାର୍ଯ୍ୟକ୍ରମ ଶୈଳୀ କେମିତି ହବ ଲୋକଙ୍କ ରଣକୌଶଳ କେମିତି ହବ ଲୋକଙ୍କୁ ଆମେ କେମିତି ଆହୁରି ବିଶ୍ୱାସ ଭାଜନ କରିବୁ ଲୋକ ଆମ ସହିତ କିଏ ମତାନ୍ତର ମନାନ୍ତର ରହିଛି ଦଳର ଭିତରେ କର୍ମୀମାନଙ୍କର ତାକୁ କଥା ହଉଛି ପ୍ରତ୍ୟେକ ସମୟରେ ହଁ ଦଳର ବଡ ବଡ ବହୁତ ଲୋକ ଯେତେବେଳେ ଘର ଭିତରେ ମତାନ୍ତର ମନାନ୍ତର ରହିଛି ଆପଣ ଘର ବାହାରେ କଣ ଘର ଭିତରେ ସମାଜରେ ଚଳୁନାହାନ୍ତି ବୋଧେ ତେଣୁ ଆପଣ ଭାବୁଛନ୍ତି ମତାନ୍ତର ମନାନ୍ତର ନାହିଁ ଆପଣ ହଜାର ହଜାର ଲୋକ ଶୁଣନ୍ତୁ ପ୍ରତ୍ୟେକ ଦଳରେ ସେ ଜିନିଷ ରହେ ସେ ଜିନିଷ ଆସେ ତେଣୁ କଥା ହଉଛି ବିଜୁ ଜନତା ଦଳ ସହିତ ଲୋକ ରହିଛନ୍ତି ବିଜୁ ଜନତା ଦଳକୁ 24 ଲୋକ ଦେଖିବେ ଆପଣ ଦେଖିବେ ନବୀନ ପଟ୍ଟନାୟକ ପୁଣି ସ୍ଥିର କରିଛନ୍ତି ଓଡ଼ିଶାର ଲୋକ ପୁଣି ମୁଖ୍ୟମନ୍ତ୍ରୀ ହେବେ କୁହନ୍ତୁ
ଯେତେବେଳେ ୟୁପିଏ ସରକାର 2004-2014 ମସିହା ପର୍ଯ୍ୟନ୍ତ ଥିଲା, ଆପଣ ଦେଖୁଥିବେ ସବୁବେଳେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠିଯାଏ ଏବଂ 60 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍ ଥିଲାବେଳେ ମଧ୍ୟ ରାଜରାସ୍ତାରେ ବିଜେଡ଼ି ଦଳର ଯୁବ ଛାତ୍ର ମହିଳା ସମସ୍ତେ ଆସନ୍ତି। ଗ୍ୟାସ ଯଦି 2 ଟଙ୍କା ବଢ଼ିଗଲା କି ପେଟ୍ରୋଲ ଯଦି 1 ଟଙ୍କାଟେ ବଢ଼ିଗଲା ଏମାନେ ରାଜରାସ୍ତାକୁ ଆସନ୍ତି। 2014 ମସିହା ପରେ 70 ଟଙ୍କାର ପେଟ୍ରୋଲ ଆସି 110 ଟଙ୍କାରେ ପହଞ୍ଚିଲା, ଆଙ୍କର କେହି ବାହାରିଲେ ନାହିଁ। ଶୁଣନ୍ତୁ, ଯେତେବେଳେ ମମିତା ମେହର ହତ୍ୟାକାଣ୍ଡ ଆସିଲା, ବିଧାନସଭାର କଥା ଉଠିଲା, ସେହି ସମୟ ଭିତରେ ଆପଣ କ'ଣ ଉଠେଇଲେ? ଆପଣ ଉଠେଇଲେ ରନ୍ଧନ ଗ୍ୟାସ ଦର, ପେଟ୍ରୋଲ ଡିଜେଲ ଦର। ସେଇ ଥମିଗଲା ଯେତେବେଳେ ଆସେମ୍ବଲି ସେସନ ସରିଯାଇଛି, ତାପରେ ଗୋଟିଏ ଦିନର ଚିତ୍ର ଦେଖାନ୍ତୁ ଆପଣ କେତେବେଳେ ଉଠେଇଛନ୍ତି। ଏବଂ ବଡ଼ କଥା ହେଉଛି, ଏମାନେ ଓଡ଼ିଶାରେ କଳି କରନ୍ତି, ଦିଲ୍ଲୀରେ କୋଳାକୋଳି ହୁଅନ୍ତି, ଏମାନଙ୍କୁ ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଗତ 4 ମାସ ତଳେ ଗୋଟିଏ ବିଜୁ ଜନତା ଦଳର ବୈଠକ ବସିଥିଲା, ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ବସିଥିଲା, ସେମାନେ ସେତେବେଳେ ପ୍ରସ୍ତାବ ପାରିତ କଲେ ଆମର ପ୍ରମୁଖ ମୁଦ୍ଦା ରହିବ କେନ୍ଦ୍ରୀୟ ଅବହେଳା, ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି, ଯେତିକି ଟିକସ ପଇସା ଓଡ଼ିଶାରୁ GST ପଇସା ଯାଉଛି କେନ୍ଦ୍ରକୁ, କେନ୍ଦ୍ର ଆମକୁ ସେତିକି ଟଙ୍କା ଦେଉନାହିଁ, ଆମେ ଯେତେବେଳେ ବଜେଟ୍ ଆସୁଛି ଆଲୋକେସନ୍ ହେଉଛି ସେତିକି ମିଳୁନାହିଁ, ଆମେ ରେଳରେ ଏତିକି ଦରକାର ଆମକୁ ମିଳୁନାହିଁ। ଏସବୁ କଥା କହୁଥିବା ଦଳ, ରାଜନୈତିକ ଦଳ ଏବଂ ତା'ର ନେତାମାନେ ଆଜି ମୁକ ବଧିର ସ୍ଥାନ କେମିତି ପାଲଟି ଯାଉଛନ୍ତି, ଏମାନଙ୍କୁ କିଏ ପାଟି ସିଲେଇ କରିଦେଇଛି ବିଜୁ ଜନତା ଦଳ ନେତାମନ୍ତ୍ରୀମାନଙ୍କୁ? ତେଣୁ ଏସବୁ ପ୍ରସଙ୍ଗ ଆଜି ତାଙ୍କ ପାଖରେ ନାହିଁ। ଆଜି ତାଙ୍କ ପାଖରେ ପ୍ରସଙ୍ଗ କ'ଣ ଅଛି? ନବୀନ ବାବୁ ଷ୍ଟେଟ୍ସମ୍ୟାନ୍, ନରେନ୍ଦ୍ର ମୋଦି ଷ୍ଟେଟ୍ସମ୍ୟାନ୍, ନବୀନ ବାବୁ ବିକାଶ ପୁରୁଷ, ନରେନ୍ଦ୍ର ମୋଦି ବିକାଶ ପୁରୁଷ, ବିକାଶ ପୁରୁଷ ସାରା ନରେନ୍ଦ୍ର ମୋଦି ବୋଧେ କହୁଛନ୍ତି, ଆପଣମାନେ କହୁଛନ୍ତି ନରେନ୍ଦ୍ର ମୋଦି ବିକାଶ ପୁରୁଷ କହୁଛନ୍ତି, ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ବିକାଶ ପୁରୁଷ, ପାଣ୍ଡିଆନ ବାବୁ କହୁଛନ୍ତି, ଆପଣ କହିବେ କି? ଏ ପ୍ରଶ୍ନ ଆମେ ପଚାରୁଛୁ, ନରେନ୍ଦ୍ର ମୋଦି ବିକାଶ ପୁରୁଷ କି? ହଁ, ମୁଁ କହୁଛି ସେଇ କଥାକୁ କୁହନ୍ତୁ କୁହନ୍ତୁ କହୁଛି। ଆପଣ ବ୍ୟସ୍ତ କାହିଁ ଏତେ ବ୍ୟସ୍ତ ହେଉଛନ୍ତି, ଏତେ ଏକ୍ସାଇଟେଡ଼ ହୁଅନ୍ତୁନି। ଶୁଣନ୍ତୁ, କଥା ହେଉଛି ନରେନ୍ଦ୍ର ମୋଦି ବିକାଶ ପୁରୁଷ କି? କାର୍ତ୍ତିକ ପାଣ୍ଡିଆନ ଯାହା କହିଲେ ସେ ଭଲ କଥା କହିଲେ, ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ଯୋଉଟା କୁହାଯାଏ ସେଟା କୁହାଯାଏ। ରାଜନୀତି କରିବ ବୋଲିକା ମୁଁ ନିଜ କଥା ଖାଲି ଚିନ୍ତା କରିବି, ରାଜନୀତି ମଣିପୁରରେ ଯେତେବେଳେ ମହିଳାମାନଙ୍କୁ ନିବସ୍ତ୍ର କରିକି ଆକ୍ରମଣ କରାଗଲା, ମହିଳାମାନଙ୍କୁ ଅତ୍ୟାଚାର କରାଗଲା, ଉଲ୍ଲଂଘନ କରାଗଲା, ସେତେବେଳେ ଆପଣଙ୍କ ଦଳ ସାଂସଦମାନେ, ବିଜୁ ଜନତା ଦଳର ସାଂସଦମାନେ, ନେତାମାନେ ଭାରତୀୟ ଜନତା ପାର୍ଟିର ଗୋଦରେ ବସିଥିଲେ, ଏଠି ଆସି କହୁଛନ୍ତି ଆପଣ ମହିଳାମାନଙ୍କର କଥା। ଯେତେବେଳେ ମହିଳାମାନଙ୍କୁ ମଣିପୁରରେ ଅତ୍ୟାଚାର କରାଗଲା, ତା ଉପରେ ନୋ କନଫିଡେନ୍ସ ମୋସନ ଆସିଲା, ସେତେବେଳେ ଆପଣ ଭାରତୀୟ ଜନତା ପାର୍ଟିର ପଛପଟରେ ଥିଲେ। ତେଣୁ ଓଡ଼ିଶାବାସୀ, ଓଡ଼ିଶାର ମହିଳାମାନେ ସବୁ ଦେଖିଛନ୍ତି, ଓଡ଼ିଶାର ମହିଳାମାନେ ସ୍ଥିର କରିସାରିଛନ୍ତି ଦିଲ୍ଲୀ ସର୍ଭିସ ବିଲ୍, ଯାହା ସହିତ ଓଡ଼ିଶା ସତୁରି ଲକ୍ଷ SHG ମହିଳା ତାଙ୍କ ସହିତ ଅଛନ୍ତି, ଯାହା ମାନସବୁ କହୁଛନ୍ତି, ସେମାନେ ତାଙ୍କ ପାଇଁ ବଡ଼ ଆସେଟ, ସେ ତାଙ୍କୁ ନେଇ ସେ ନିର୍ବାଚନ ଲଢୁଛନ୍ତି। ମୁଁ ଏହାକୁ ଦୃଢ଼ ହସ୍ତରେ କହୁଛି, 2019 ମସିହା ପର୍ଯ୍ୟନ୍ତ ଏମାନେ ମହିଳାମାନଙ୍କୁ ଭୋଟ ଦେଇଛନ୍ତି, ଏଥିରେ କେହି ମଧ୍ୟ ମନା କରିପାରିବେ ନାହିଁ। 2019 ମସିହା ମୁଁ କହୁଛି, ସେ ପଏଣ୍ଟକୁ ଯାଉଛି, ଯେତେବେଳେ ମହିଳାମାନଙ୍କ ଯେତେବେଳେ ଗୋଟେ ଯୋଜନା କରାଗଲା, ପିଠା ଯୋଜନା, ମହିଳାମାନଙ୍କୁ ନେଇକରି ପିଠା ଯୋଜନା କରାଗଲା, ସେ ଯୋଜନା ପୁଣି ବନ୍ଦ କରାଗଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣ କୁହନ୍ତୁ, ଓଡ଼ିଶା ସରକାର ଗୋଟେ ଶ୍ୱେତପତ୍ର ଜାରି କରୁ, ଓଡ଼ିଶାରେ ମହିଳାମାନଙ୍କର ଆୟ 5,000 ଅଧିକ କି କମ୍, ଯଦି ଏତେ ଟଙ୍କା ଦିଆଯାଇଛି, SHG ମାନଙ୍କୁ ଏତେ ଅଗ୍ରାଧିକାର ଦିଆଯାଇଛି, ଫାଇନାନ୍ସିଆଲି ତାଙ୍କୁ ଷ୍ଟେବୁଲ କରାଯାଇଛି, ତାହେଲେ ଓଡ଼ିଶା ସରକାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, ଓଡ଼ିଶାର ମହିଳାମାନଙ୍କର ଆୟ ଆମେ ଏତିକି। ତେଣୁ ବଡ଼ କଥା ହେଉଛି, ଏ ସବୁ ନିର୍ବାଚନୀ ବାଣ, ଏସବୁ ନିର୍ବାଚନୀ ଜୁମ୍ଲା ଅମିତ ଶାହଙ୍କ ଭାଷାରେ, କାହିଁକିନା ଏମାନେ ଗୋଟିଏ ହେଇଗଲେଣି। ଅମିତ ଶାହଙ୍କ ଭାଷା ଯାହା, ନବୀନ ବାବୁଙ୍କ ଭାଷା ସେୟା, ବିକେ ପାଣ୍ଡିଆନଙ୍କ ଭାଷା ଯାହା, ନରେନ୍ଦ୍ର ମୋଦିଙ୍କର ଭାଷା ସେୟା, ଏସବୁ ଚିତ୍ର ଆମେ ଦେଖିଥିଲେ 2 ଦିନ ଭିତରେ। ଅମିତ ଶାହା କ'ଣ କହିଲେ, ଆମେ ଯଦି କୋଆଲିସନରେ ଯିବୁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଯିବୁ। ସେଇ ନବୀନ ବାବୁଙ୍କୁ ନେଇକି କ'ଣ କହୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର କହୁଥିଲେ, ମନେ ପକାନ୍ତୁ ବିଜୁ ଜନତା ଦଳର ନେତାମାନେ, ଯିଏ ଆପଣଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି ନିଶ୍ଚିତ ଭାବରେ, ଓଡ଼ିଶାର ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ, ଭାରତର ବୃହତ୍ତର ସ୍ୱାର୍ଥ ପାଇଁ ଯଦି ଏମାନେ ମିଶିବେ ତାକୁ କେବେ ମନା କରିବୁ ନାହିଁ। ଏମାନେ ନିଜର ପାୱାର, ନିଜର ଚେୟାର ପାଇଁ, ଓଡ଼ିଶା ଲୋକଙ୍କ ସେବା ପାଇଁ କ'ଣ ହବ କୁହନ୍ତୁ, ଗୋଟିଏ କଥା ଆପଣ କହିଲେ, ରିଆଲିଟି କରି କୁହନ୍ତୁ, ବିକଶିତ ଓଡ଼ିଶା ବୃହତ୍ତର ସ୍ୱାର୍ଥ ହବ କହୁନାହାନ୍ତି, ଗୋଟିଏ ପଏଣ୍ଟ କହି ଦିଅନ୍ତୁ, ଗୋଟିଏ ପଏଣ୍ଟ କୁହନ୍ତୁ, ବୃହତ୍ତର ସ୍ୱାର୍ଥ କ'ଣ ହବ? ବୃହତ୍ତର ସ୍ୱାର୍ଥ ମାନେ କ'ଣ ଆପଣଙ୍କ ଏବେ କ'ଣ କୁହାଯିବ, କେବେ କୁହାଯିବ? ଆମର ନିର୍ବାଚନକୁ ଯିବେ, ନିର୍ବାଚନ ପୂର୍ବରୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ କ'ଣ, କାହା ପାଇଁ ଏମାନେ ମିଶୁଛନ୍ତି? ଶୁଣନ୍ତୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ମିଳିବ କି?
ମିଳିବ କି ଆପଣ ଦେଖନ୍ତୁ ଏବେ ମିଳିବ ଆମେ ନିର୍ବାଚନକୁ ଯାଉ ଶୁଣନ୍ତୁ ଏବେ କେବେ କରିପାରିବେ ମିଳିବ କାହିଁକି କରିପାରିବେ ନାହିଁ ଏହି ଶୁଣନ୍ତୁ କୋଡ୍ ଅଫ୍ କଣ୍ଡକ୍ଟରେ କୌଣସି ନରେନ୍ଦ୍ର ମୋଦି ବିହାରରେ ଯାଇ କହିଥିଲେ କରିପାରିବେନି ଆପକୁ କିତନା ଚାହିଏ କିତନା ଲକ୍ଷ କରୋଡ ବିଜୁ ଜନତା କରୋଡ 11 ଲକ୍ଷ କରୋଡ 12 ଲକ୍ଷ କରୋଡ ମିଳିଲା କେତେ ଲୋକମାନେ ବାବାଜୀ କା ଢୁଲୁ ମିଳିଲା କେତେ ସମୟ ବି ଆପଣମାନେ ଲୋକମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକ ପୁଣି 2024 ରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ 2024 ନବୀନ ଗର୍ଲ अच्छा आप शुणुले तमाम आलोचना जो भाई भाव में बीजेडी और कांग्रेस नेता मैंने जुक्ति उपस्थापन करते यार भितर जो मेट कथ आसूब कांग्रेस के फायदा पाइब कांग्रेस प्रति जो गोटे कह गए चर्चा होता कांग्रेस नेता मैंने दावी करुले जेहेतु कांग्रेस एकम्र विरोधी दल रेणुक जनसमर्थन अधिक पाइब जो मैंने असंतुष्ट अच्छा जो मैंने वितस्पृह अच्छा नेता हूँ कर्मी हूँ और साधारण भोटर मध्य हूँ से कंग्रेस को बाछबे तेज यह समय कंग्रेस को केत लोक बाछुं कंग्रेस के फायदा उठाऊँ आगामी दिन में जो मेटर रूप कथा कह चर्चा हो मेट के दूर साकार रूप नौ सब उपर समस्त नजर रही तीक्षण नजर रही मंथन आज अध्याय को ही टकुचु पुणी देखा हे आसंता सप्ताह आउ एक अध्याय नमस्कार।